ରୋମିଓ ପୁସ୍ତକ 11 ପର୍ବର 16 ପଦ ଦେଖିବା। ଏଠି ଲେଖା ହେଇଛି, ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ତାହେଲେ ସମସ୍ତ ପୀଠ ମଧ୍ୟ ପବିତ୍ର। ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର। ଏଠି ଲେଖା ହେଇଛି, ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର। ସେଥିପାଇଁ ପ୍ରଭୁ ହଉଛନ୍ତି ପବିତ୍ର, ସେଥିପାଇଁ ଆମେ ହଉଛୁ ପବିତ୍ର। ଯେହେତୁ ଯୀଶୁଙ୍କୁ ପଠାଇ ଆମମାନଙ୍କର ସମସ୍ତଙ୍କର ପାପ ଯୀଶୁଙ୍କୁ ଦେଇ ପ୍ରଭୁ ଆମମାନଙ୍କୁ ପବିତ୍ର କରିଅଛନ୍ତି। ସେଥିପାଇଁ ଯୀଶୁ ଆମମାନଙ୍କର ସମସ୍ତଙ୍କର ପାପକୁ ଧୋଇ ଦେଇଅଛନ୍ତି। ଏ ସମଗ୍ର ଜଗତର ଲୋକମାନଙ୍କୁ ଯୀଶୁ ପବିତ୍ରୀକୃତ କରିଛନ୍ତି, ଧାର୍ମିକ କରିଛନ୍ତି। ତ ଯୋଉମାନେ ଏହା ବିଶ୍ୱାସ କରିବେ ତାଙ୍କ ହୃଦୟରେ, ସେମାନେ ଧାର୍ମିକତା ପବିତ୍ରତା ଗ୍ରହଣ କରିପାରିବେ। ସେଥିପାଇଁ ପ୍ରଭୁ ଯେତେବେଳେ ବିଶ୍ୱାସ କରୁଥିବା ଲୋକମାନଙ୍କର ବିଶ୍ୱାସ ଦେଖୁଛନ୍ତି, ପ୍ରଭୁ ଯିଏକି ସେମାନଙ୍କୁ ଧାର୍ମିକ କରିଛନ୍ତି, ସେଇଟା ଦେଖିକି ପ୍ରଭୁ ସେମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ସେଥିପାଇଁ ପୃଥିବୀକୁ ଆଜି 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁଙ୍କୁ ଜଗତକୁ ପ୍ରେରଣ କଲେ। ମନୁଷ୍ୟର ଶରୀରକୁ ଧାରଣ କରିକି ସେ ଜଗତକୁ ଆସିଲେ। ପ୍ରଭୁ ଆପେ, ପ୍ରଭୁ ହଉଛନ୍ତି ଯୀଶୁ, ସେ ମନୁଷ୍ୟର ଶରୀରକୁ ଧାରଣ କରିକି ଆସିଲେ। କାହିଁକି? ଯେହେତୁ ସେ ରକ୍ତକୁ ବୁହାଇବାର ଅଛି, ପ୍ରଭୁଙ୍କୁ ଶରୀର ଦରକାର ଥିଲା। ଏଭ୍ରି 10 ପର୍ବରେ ଯେମିତି ଲେଖା ହେଇଛି, ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ଆଉ ଏଭ୍ରି 9:22 ବି ଲେଖା ହେଇଛି, ରକ୍ତପାତ ବିନା ବ୍ୟବସ୍ଥା ଅନୁସାରେ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୁଏ। ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ ଲେଖା ହେଇଛି। ସେଥିପାଇଁ ଯୀଶୁଙ୍କର ରକ୍ତ ଆମମାନଙ୍କର ସମସ୍ତଙ୍କର ପାପ ଧୋଇଥିବାରୁ ଆମମାନେ ପାପ କ୍ଷମା ପାଇଅଛୁ। ପାପ କ୍ଷମା ପାଇଥିବା ଯୋଗୁଁ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦେଇଅଛନ୍ତି। ସେଥିପାଇଁ ଆମମାନଙ୍କର ପାପ କ୍ଷମା ଯେତେବେଳେ ହଉଛି, ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦେଇଅଛନ୍ତି ଗିଫ୍ଟ ଭାବରେ। ତ ଏଇଟା ଆମମାନେ ଚେଷ୍ଟା କରିଥିବା ଯୋଗୁଁ, କଠିନ ପରିଶ୍ରମ କରିଥିବା ଯୋଗୁଁ, କି ପ୍ରଭୁ ଆମର ପାପ ଧୋଇ ଦିଅ ପବିତ୍ର ଆତ୍ମା ଦିଅ ଦିଅ କହିବା ଯୋଗୁଁ ପ୍ରଭୁ ଦେଇନାହାନ୍ତି। କିନ୍ତୁ ଯୀଶୁ ବାଇବଲରେ ଯୋଉ କାର୍ଯ୍ୟ ସମାପ୍ତ କରିଛନ୍ତି ଆମମାନଙ୍କର ପାପକୁ ଧୋଇବାର, ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ଉତ୍ସର୍ଗୀକୃତ ହବାର, ସେଇଟା ବିଶ୍ୱାସ କରିବାର ପ୍ରଭୁ ଆମକୁ ପବିତ୍ର ଆତ୍ମା ଦେଇଛନ୍ତି। ସେଥିପାଇଁ ବାଇବଲରେ ମଧ୍ୟ ଯେତେବେଳେ ଦେଖିଲେ, ପ୍ରେରିତ ପାଉଲ ମଧ୍ୟ ଅନେକ ଥର ତାଙ୍କର ପରିତାଣର ସାକ୍ଷ୍ୟ ଦେଇଛନ୍ତି। ଆମେ ଯେତେବେଳେ ମିଶନ ସ୍କୁଲକୁ ମଧ୍ୟ ଗଲୁ, ଏ ସୁସମାଚାର ଶୁଣିକି ଏ ଚର୍ଚ୍ଚକୁ ମୁଁ ଯେତେବେଳେ ଆସିଲି, ପରିତାଣର ସାକ୍ଷ୍ୟ ଦେବା ପାଇଁ କହିଲେ। ତ ପରିତାଣ ମାନେ ମୁଁ ଫାଷ୍ଟ ଟାଇମ ଶୁଣିଲି। ସେଥିପାଇଁ ପରିତାଣର ସାକ୍ଷ୍ୟ କେମିତି ମୁଁ ଜାଣିନଥିଲି। ସେଥିପାଇଁ ମୁଁ ଗୋଟେ ଗୀତ ଗାଇବି କହିଲି, ଆଉ ଅମେଜିଂ ଗ୍ରେସ୍ ଗୀତ ଗାଇଲି। ମୋର ସ୍ୱର ଏତେ ଭଲ ନାହିଁ, କିନ୍ତୁ ମୁଁ ପରିତାଣ ପାଇଲାର ସେ ଗୀତକୁ ବୁଝିପାରିଲି। ଓର ଏଇ ଗୀତର ମିନିଂ ହଉଛି ଏମିତି। ସେଥିପାଇଁ ମିଶନ ସ୍କୁଲକୁ ଗଲାର ମଧ୍ୟ ପରିତାଣର ସାକ୍ଷ୍ୟକୁ ଲେଖିଲି, କେମିତି ମୁଁ ପରିତାଣ ପାଇଲି। ସେଥିପାଇଁ ମିଶନ ସ୍କୁଲକୁ ଗଲା ବେଳକୁ ପରିତାଣର ସାକ୍ଷ୍ୟ, ଆମ ଚର୍ଚ୍ଚକୁ ଆସିଲା ପରିତାଣର ସାକ୍ଷ୍ୟ, ଆଉ ଯେବେ ବି ସୁଯୋଗ ମିଳିଲେ ପରିତାଣର ସାକ୍ଷ୍ୟ ଆମେ ଦଉଛୁ। ସେଥିପାଇଁ ପରିତାଣର ସାକ୍ଷ୍ୟ ଦେବା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଜଣେ ଲୋକ ଯିଏକି ପାପରେ ଜନ୍ମ ହେଲୁ, ବ୍ୟବସ୍ଥା ଦ୍ଵାରା ଧରା ଯାଇଥିଲୁ, କିନ୍ତୁ ପ୍ରଭୁ ଆମକୁ ପୁନର୍ଜନ୍ମ ପ୍ରାପ୍ତ ମଣ୍ଡଳୀକୁ ଭେଟେଇଲେ। ପ୍ରଭୁଙ୍କର ଦାସ ସତ୍ୟ ସୁସମାଚାର ପ୍ରଚାର କରୁଥିବା ପ୍ରଭୁଙ୍କର ଦାସଙ୍କୁ ଭେଟେଇଲେ। ଏତେ ମୂଲ୍ୟବାନ ସୁସମାଚାର ଶୁଣିଲାରୁ ମୁଁ ଏ ପାପ କ୍ଷମାକୁ ପାଇପାରିଲି, ଆଉ ପୁନର୍ଜନ୍ମ ପାଇଲି। ସେଥିପାଇଁ ପାପ କ୍ଷମା ପାଇବା, ପୁନର୍ଜନ୍ମ ପାଇବା, ପରିତାଣ ପାଇବା, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା, ଏଇଟା ହଉଛି ସମାନ ଜିନିଷ। ପୁନର୍ଜନ୍ମ ପାଇବା, ପାପୀ ହେଇକି ଥରେ ଜନ୍ମ ହେଲି, ଆଉ ଥରେ ପ୍ରଭୁଙ୍କ ବାକ୍ୟ ଦ୍ଵାରା ପବିତ୍ର ଓ ଧାର୍ମିକ ହେଇକି ଜନ୍ମ ହେଲି। ସେଥିପାଇଁ ପାପ କ୍ଷମା କଣ, ପୁନର୍ଜନ୍ମ କଣ, ପରିତାଣ କଣ, ଏଇଟା ସମାନ। ଜଣଙ୍କର ହୃଦୟରେ ପାପ କ୍ଷମା ହେଇଛି ବୋଲି ବିଶ୍ୱାସ କରିବା, ପ୍ରଭୁଙ୍କର ଧାର୍ମିକତାକୁ ଗ୍ରହଣ କରିବା, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା, ଆଉ ପ୍ରଭୁଙ୍କର ପବିତ୍ର ସନ୍ତାନ ଆଉ ସନ୍ତତି ହେବା ହଉଛି ଏ ମିନିଂକୁ ବୁଝଉଛି। ସେଥିପାଇଁ ଫ୍ରିକ୍ୱେଣ୍ଟଲି ଆମେ ଆମ ସାକ୍ଷ୍ୟକୁ ବାଣ୍ଟିବା, ଲୋକମାନଙ୍କ ସମ୍ମୁଖରେ, ସାଙ୍ଗମାନଙ୍କ ସମ୍ମୁଖରେ, ଚର୍ଚ୍ଚରେ ହଉ, ପ୍ରଚାର କଲାବେଳେ ହଉ, ଏଇଟା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ ସେ ସାକ୍ଷ୍ୟ ଦଉଥିଲେ, ପୂର୍ବରୁ ମୁଁ ନିନ୍ଦକ ଥିଲି, ଅତ୍ୟାଚାରୀ ଥିଲି, ଅହଙ୍କାରୀ ଥିଲି, ତାଡନାକାରୀ ଥିଲି, ସେଥିଯୋଗୁଁ ମୁଁ ଦୟା ପାଇଲି। ଆଉ ମୋର ଧାର୍ମିକତାକୁ ଫିଙ୍ଗିଦେଲି, ଯେମିତି ମୁଁ ପ୍ରଭୁଙ୍କର ଧାର୍ମିକତା, ବିଶ୍ୱାସ ମୂଳକ ଧାର୍ମିକତା ପାଇପାରିବି।
ସିଏ ମୋ ପାଇଁ ସମସ୍ତ ବିଷୟ କଲେ। ସେଥିପାଇଁ ଏଇ ଜଗତରେ ଯେତେ ବି ଧର୍ମ ଅଛି, ସବୁ ଧର୍ମ ହଉଛି ମୃତ୍ୟୁରେ ଶେଷ ହେଇଯିବ। କିନ୍ତୁ ଯୀଶୁ 3 ଦିନରେ ପୁନରୁତ୍ଥିତ ହେଲେ, ସେ ମୃତ୍ୟୁକୁ ଲୋପ କଲେ ଲେଖା ହେଇଛି। ଆଉ ଆମମାନଙ୍କ ଜୀବନରେ ଅମରତାକୁ ଆଣିଛନ୍ତି। ଆସନ୍ତୁ ଆମେ ବାକ୍ୟ ଦେଖିବା। ପ୍ରଥମ ତିମୋଥୀ 1 ପର୍ବ କେମିତି ଲେଖା ହେଇଛି। ପ୍ରଥମ ତିମୋଥୀ 1 ପର୍ବର ନା ଦ୍ଵିତୀୟ ତିମୋଥୀ 1 ପର୍ବର 9 ପଦ ଦେଖିବା। ହଁ, ଦ୍ଵିତୀୟ ତିମୋଥୀ ଟିକେ ଖୋଜୁଛି କଣ ଲେଖା ହେଇଛି। ହଁ, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଏ ପ୍ରଥମ ତିମୋଥୀ 1ର 8 ପଦରେ ପଢିବା। ଅତଏବ ଆମ୍ଭମାନଙ୍କ ପ୍ରଭୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ କିଏ ବା ତାହାଙ୍କ ନିମନ୍ତେ ବନ୍ଦୀ ଯେ ମୁଁ ମୋ ବିଷୟରେ ଲଜ୍ଜିତ ହୁଅ ନାହିଁ, ବରଂ ଈଶ୍ୱରଙ୍କ ଶକ୍ତି ଅନୁସାରେ ସୁସମାଚାର ନିମନ୍ତେ ବା ସେ ସୁସମାଚାର ମୋ ସହିତ କ୍ଲେଶ ସହ୍ୟ କର। ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି, କରିବେ ଲେଖାଏ ନାହିଁ, କରିଅଛନ୍ତି। ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ପରିତ୍ରାଣ କରିଅଛନ୍ତି, ପବିତ୍ର ଆହ୍ୱାନରେ ଡାକି ଅଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କର ଜୀବନ ପବିତ୍ର ଜୀବନ ଯୋଜନା କରିଛନ୍ତି। ସେଥିପାଇଁ ଆପଣଙ୍କୁ ଡାକିବାଟା, ପ୍ରଭୁ ଡାକିବାଟା ହଉଛି ପବିତ୍ର ବିଷୟ। ତାପରେ ଲେଖା ହେଇଛି ଆମ୍ଭମାନଙ୍କର କର୍ମ ଅନୁସାରେ ସେ ତାହା କରିନାହାନ୍ତି ଲେଖା ହେଇଛି। ତ ଆମ ନିଜ ଦ୍ୱାରା ତାହା ହୋଇନାହିଁ, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେ ପ୍ରଭୁ ଆମମାନଙ୍କ ପ୍ରତି ସଂକଳ୍ପ କରିଛନ୍ତି ଆଉ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି। ସେଥିପାଇଁ ଏଇଟା ସବୁ କେବଳ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ କରିଛନ୍ତି। ସେ ଅନୁଗ୍ରହ ଜଗତର ସୃଷ୍ଟି ପୂର୍ବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ଦିଆଯାଇଥିଲା। ତେବେ ଯୀଶୁ ଏଟା ଧରିକି ଜଗତକୁ ଆସିଲେ ସୃଷ୍ଟି ପୂର୍ବରୁ। ଯୀଶୁଙ୍କ ଠାରେ ଆମର ସମସ୍ତ ପରିତ୍ରାଣ ଅଛି, ପବିତ୍ର ଆହ୍ୱାନ ଅଛି, ଧାର୍ମିକତା ଅଛି, ଆମର ଜୀବନ ପାଇଁ ଯୋଜନା ଅଛି। ଯୀଶୁଙ୍କ ଠାରେ ଦେଲେ ପ୍ରଭୁ, ଆଉ ଯୀଶୁ ଏ ଜଗତକୁ ଆସିଲେ। 9 ପର୍ବର ଲାଷ୍ଟ ଲାଇନ ସେଣ୍ଟେନ୍ସ ଦେଖ। ସେହି ଅନୁଗ୍ରହ ଜଗତର ସୃଷ୍ଟି ପୂର୍ବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ଦିଆଯାଇଥିଲା। ସେଥିପାଇଁ ଆମେ ଯୀଶୁଙ୍କୁ ଯେତେବେଳେ ଭେଟ ହଉଛି, ଏଟା ଆବିଷ୍କାର କରୁଛୁ। ଯୀଶୁଙ୍କୁ ଭେଟ ହବା ହଉଛି ଆମ ଚର୍ଚ୍ଚକୁ ଭେଟ ହବା। ଆମ ଚର୍ଚ୍ଚ ହଉଛି ଯୀଶୁଙ୍କର ଶରୀର, ଆମ ଚର୍ଚ୍ଚର ମସ୍ତକ ହଉଛନ୍ତି ଯୀଶୁ। ସେଥିପାଇଁ ଚର୍ଚ୍ଚରେ ଭାଇ ଆଉ ଭଉଣୀ ମାନଙ୍କୁ ଯେତେବେଳେ ଆମେ ଭେଟ ହଉଛୁ, ଆମମାନେ ଆମମାନଙ୍କର ଜୀବନରେ ପବିତ୍ର ଆହ୍ୱାନ ପ୍ରଭୁଙ୍କର ପାଉଛୁ, ଆଉ ଏ ପରିତ୍ରାଣ ପାଇଛୁ। 10 ପଦ ଦେଖନ୍ତୁ। କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଅନୁଗମନ ହେବା ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ସେଥିପାଇଁ ଯୀଶୁ କଣ କଣ କରିଛନ୍ତି? ସେ ମୃତ୍ୟୁକୁ ଲୋପ କରିଛନ୍ତି। ତାହେଲେ ଆମମାନଙ୍କର ଯୀଶୁ ମୃତ୍ୟୁ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ସେଥିପାଇଁ ପ୍ରଭୁ ମୃତ୍ୟୁକୁ ମଧ୍ୟ ନିୟନ୍ତ୍ରଣ କରିଛନ୍ତି ଆଉ ଲୋପ କରିଛନ୍ତି। ସେ ମୃତ୍ୟୁ ନାହିଁ, ତାର ଅର୍ଥ ପାପ ନାହିଁ। ସେ ମୃତ୍ୟୁକୁ ଲୋପ କରିଅଛନ୍ତି। ଏହାର କଣ ଆଣି ଅଛନ୍ତି ଲେଖା ହେଇଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ତ ଏ ସୁସମାଚାର କେତେ ପାୱାରଫୁଲ! ଜୀବନ ଆଉ ଅମରତା କୁ ଆଲୋକରେ ପ୍ରକାଶ କରିଛନ୍ତି। ସେଥିପାଇଁ ଆମେ ସୁସମାଚାର ପାଇବା ହଉଛି ଜୀବନ ପାଇବା। ଆମମାନେ ସୁସମାଚାର ପାଇବା ହଉଛି ଆଉ ଅମରତାକୁ ପାଇବା। ତାର ଅର୍ଥ ସୁସମାଚାର ପାଇବା ଲୋକ କେବେ ମରିପାରିବେ ନାହିଁ। ସୁସମାଚାର ପାଇଥିବା ଲୋକମାନେ ଅନନ୍ତ ଜୀବନ ପାଇଅଛନ୍ତି। ସେଥିପାଇଁ ସେ ମୃତ୍ୟୁକୁ ଲୋପ କଲେ। ଅନେକ ଲୋକମାନେ ମରବା ପାଇଁ ଚାହୁଁନାହାନ୍ତି, ଆଉ ସେମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି ସବୁଦିନ। ଚାଇନାରେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ହୁଆଙ୍ଗ ଜିଙ୍ଗ ଜିଙ୍ଗ ସି ହୁଆଙ୍ଗ। ସେ ଜିନ୍ ଡାଇନେଷ୍ଟିର ଥିଲେ। ସେ ଅମରତା ପାଇବା ପାଇଁ ତାଙ୍କୁ କହିଲେ ଜାପାନ ପାଖରେ ଜୋସନ ଡାଇନେଷ୍ଟି ଅଛି, ସେ ଜାଗାରେ ଗୋଟେ ପ୍ରକାର ପଥର ଅଛି, ସେଇଠି ଯଦି ତମେ ଯିବ ତାହେଲେ ତମେ ସେଠି ଅମରତାର ଔଷଧ ପାଇବ। ତ ସେ ଲୋକ ପଠେଇଲା, ସେମାନେ ଆସିକି ଖୋଜିଲେ, ଆଉ ସେଇଠି ମିଳିଲା ନାହିଁ। ସେମାନେ ଫେରିଲେ ନା ଫେରି ନାହାନ୍ତି ଜଣା ନାହିଁ। ତ ଏମିତିକାର ଅମରତା ଏ ଜଗତରେ କୋଉ ଜାଗାରେ ବି ନାହିଁ ଏକା। ଉଁ ସେଥିପାଇଁ ଯଦି ଲୋକମାନଙ୍କ ପାଖରେ ଧନ ଅଛି, ଗୌରବ ଅଛି, ଟଙ୍କା ଅଛି, କିନ୍ତୁ ମୃତ୍ୟୁ ସାମ୍ନାରେ ସମସ୍ତେ ହାରି ଯାଉଛନ୍ତି। କିନ୍ତୁ ଆମେ କୌଣସି ଔଷଧ, କୌଣସି ଦେଶରୁ ଆମେ ପାଇନୁ। ଯୀଶୁ ଆପେ ନିଜେ ଏ ଜଗତକୁ ଆମମାନଙ୍କ ନିମନ୍ତେ ଅମରତାକୁ ଆଣିଲେ। ସେ ମୃତ୍ୟୁକୁ ଲୋପ କଲେ।
ସେଥିପାଇଁ ଅନନ୍ତ ଜୀବନ ଯେଉଁମାନେ ପାଇ ଅଛନ୍ତି, ଏଇଟା ହଉଛି ସୁସମାଚାର ଦ୍ଵାରା ଆମେ ପାଇଲୁ। ଏଇଟା ହଉଛି ବିନା ମୂଲ୍ୟରେ ସେ ଆମମାନଙ୍କୁ ଦେଇ ଅଛନ୍ତି। ସେଥିପାଇଁ ପରିତ୍ରାଣ ଯେତେବେଳେ ପାଉଛୁ, ଏ ସୁସମାଚାରକୁ ଯେତେବେଳେ ପାଇଛୁ, ତ ଆମମାନେ ପରିତ୍ରାଣ ପାଇଛୁ, ସୁସମାଚାରକୁ ପାଇଛୁ, ସେଥିପାଇଁ ଏହା ହଉଛି ପ୍ରକୃତରେ ବେଶୀ ମୂଲ୍ୟବାନ। ସେ ଭିତରେ ପ୍ରଭୁ ସବୁ ଦେଇଛନ୍ତି। ସେଥିପାଇଁ ଯୀଶୁ ମୋ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ପୁନରୁତ୍ଥିତ ହେଲେ, ସମାଧି ପାଇଲେ। କ୍ରୁଶରେ କ୍ରୁଶାର୍ପିତ ହେଲେ, ସମାଧି ପାଇଲେ, ପୁନରୁତ୍ଥିତ ହେଲେ। ସେ ସମାନ ଯୀଶୁ ଆମେ ଯିଏକି ଦୁଷ୍ଟ, ମନ୍ଦ, ଅଯୋଗ୍ୟ, ଆଁ, ଆମ ପାଇଁ ପୁନରୁତ୍ଥିତ ହେଲେ, ଆମ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମମାନଙ୍କ ସ୍ଥାନରେ କ୍ରୁଶରେ ଚଢିଲେ, ଆମମାନଙ୍କର ପାପର ଦଣ୍ଡ ତାହା ସେ ସହ୍ୟ କଲେ। ଏଇଟା ହଉଛି ପ୍ରଭୁଙ୍କର ପ୍ରେମ ଆମ ସମସ୍ତଙ୍କ ପ୍ରତି। ଏ ପ୍ରେମ ଆମମାନଙ୍କ ପ୍ରତି କେବେ ବଦଳି ପାରିବ ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି ଚିରକାଳକୁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କୁ ଉଦ୍ଧାର କରିଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ଏଇଟା ହଉଛି ସତ ବିଶ୍ୱାସ। ସେଥିପାଇଁ ପ୍ରଭୁ, ଆମେ ଯେତେବେଳେ ବିଶ୍ୱାସ କରୁଛୁ, ପ୍ରଭୁ ବେଶୀ ଖୁସି ହଉଛନ୍ତି। ଏଭ୍ରି ପୁସ୍ତକ 11 ପର୍ବର 6 ପଦ ବାକ୍ୟ ବି ଦେଖିବା। ସେଠି ଲେଖା ହେଇଛି 11ର 6 ପଦରେ, ଏଭ୍ରି ପୁସ୍ତକ 11ର 5 ଦେଖିବା। କଣ ଲେଖା ହେଇଛି? ବିଶ୍ୱାସ ଦ୍ଵାରା ହନକ ମୃତ୍ୟୁଭୋଗ ନ କରି ଊର୍ଦ୍ଧ୍ୱକୁ ଉତ୍ଥିତ ହେଲେ, ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାହାଙ୍କୁ ଅନ୍ତରିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିରେ ସାକ୍ଷ୍ୟ ପାଇ ପ୍ରାପ୍ତ ହୋଇଥିଲେ। ତ ଇଏ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇଥିଲେ। ତ ହନକ ଯେତେବେଳେ ସେ ବଞ୍ଚିଲେ ତାଙ୍କ ଜୀବନରେ, ସେ ପ୍ରଭୁଙ୍କ ଠାରୁ ସାକ୍ଷ୍ୟ ପାଇଲେ, ଆଉ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇଥିଲେ। ତେବେ ନିଜର ହୃଦୟକୁ ପ୍ରଭୁଙ୍କ ସହିତ ସେ ଏକ କଲା। ଭାଇ ଭଉଣୀ ମାନେ, ଆମ ଜୀବନରେ ଏଇ ଯୋଉ ଜୀବନ ଆମେ ବଞ୍ଚୁଛୁ, ଆମେ କୋଉ ପ୍ରକାର ସାକ୍ଷ୍ୟ ପାଉଛୁ? ଆମମାନଙ୍କର ସାକ୍ଷ୍ୟ କଣ? ଆମେ କେମିତି ପ୍ରଭୁଙ୍କ ସହିତ ଏକ ହେଲୁ? କେମିତି ଆମେ ନିଜକୁ ଅସ୍ୱୀକାର କଲୁ? କେମିତି ଆମମାନଙ୍କର ହୃଦୟକୁ ଫିଙ୍ଗିଦେଲୁ? ଆମର ଚିନ୍ତାକୁ ଫିଙ୍ଗିଦେଲୁ? ପରିସ୍ଥିତି କେମିତି ଥିଲା? ବାକ୍ୟ କଣ କହିଲା? କେମିତି ପରିସ୍ଥିତିରୁ ନିଜର ହୃଦୟରୁ ଆମେ ବାକ୍ୟ ପ୍ରତି ଫେରିଲୁ? ତ ହନକ ଯେତେବେଳେ ପୃଥିବୀରେ ବଞ୍ଚିଲା, ସେତେବେଳକୁ ସେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଲା। ସେ ଆପଣମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ନା ନାହିଁ? 6 ପଦ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯିଏ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁରେ ଆସିବା ଲୋକଙ୍କର ବିଶ୍ୱାସ କରିବା ଆବଶ୍ୟକ ଲେଖା ହେଇଛି। ତ ଆମେ ଯିଏକି ଚର୍ଚ୍ଚକୁ ଆସିଛୁ, ଆମେ ଯିଏକି କାଣ୍ଟାଟାକୁ ଆସିଛୁ, ଆମେ ଯିଏକି ସୁସମାଚାର ପ୍ରଚାର କରୁଛୁ, ଏ ଚର୍ଚ୍ଚରେ ବଞ୍ଚୁଛୁ, ଆମମାନଙ୍କର ହୃଦୟରେ ଆମେ ଚିନ୍ତା କରିବା ଦରକାର, ଏଁ, ଯେ ମତେ ପରମେଶ୍ୱର ପୁରସ୍କାର ଦେବା ପାଇଁ ଅଛନ୍ତି। ଆଉ ମୁଁ ଯିଏକି ତାଙ୍କ ସମ୍ମୁଖକୁ ଯାଉଛି, ଆଉ ବିଶ୍ୱାସ ବିନା ମୁଁ ତାଙ୍କର ସନ୍ତୋଷ ପାତ୍ର ହେଇପାରିବି ନାହିଁ। ତ ଆମେ କେବଳ ବିଶ୍ୱାସରେ ହିଁ ପ୍ରଭୁଙ୍କ ସହିତ ଏକ ପାରିଛୁ। ସେଇଟା ହଉଛି ବାକ୍ୟ ଦ୍ଵାରା। ବାକ୍ୟରେ ଦେଖିଲେ ଆମେ ଧାର୍ମିକ ହେଇଛୁ, ବାକ୍ୟରେ ଦେଖିଲେ ଆମେ ସମାଧି ପାଇଛୁ, ବାକ୍ୟରେ ଦେଖିଲେ ଆମେ ସ୍ୱର୍ଗକୁ ସ୍ଥାନାନ୍ତରିତ ହେଇଛୁ, ବାକ୍ୟରେ ଦେଖିଲେ ଆମେ ଈଶ୍ୱରଙ୍କର ସନ୍ତାନ, ବାକ୍ୟରେ ଦେଖିଲେ ଆମମାନଙ୍କର ପାପ ନାହିଁ, ବାକ୍ୟରେ ଦେଖିଲେ ଆମମାନେ ହଉଛୁ ସିଦ୍ଧ। ତ ଆମମାନଙ୍କର ଜୀବନ ହଉଛି ବିଶ୍ୱାସର ଜୀବନ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଦିନ, ଆଁ, ପ୍ରଭୁ ଆମମାନଙ୍କୁ ବାକ୍ୟ ଦଉଛନ୍ତି, ଯେମିତି ଆମେ ବାକ୍ୟ ସହିତ ଏକ ହଉ। ସେଥିପାଇଁ ମୁଁ ତମମାନଙ୍କର ପାପ ବହନ କଲି, ତମମାନଙ୍କ ନିମନ୍ତେ ରକ୍ତକୁ ବୁହାଇଲି। ସେଥିପାଇଁ ମୁଁ ତମ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲି। ତମମାନଙ୍କର ସମସ୍ତ ଅଭିଶାପ ମୁଁ ବହନ କଲି, ଆଉ ମୋର ରକ୍ତ ଦ୍ଵାରା ତୁମର ସମସ୍ତ ପାପକୁ ଧୋଇଦେଲି। ସେଥିପାଇଁ ଯେ କେହି ଏଇଟା ବିଶ୍ୱାସ କରୁଛନ୍ତି, ପ୍ରଭୁ ସେମାନଙ୍କ ସହିତ ବେଶୀ ଖୁସି ହଉଛନ୍ତି। ଏଇଟା ହଉଛି ପ୍ରଭୁଙ୍କର ମହାନ ଅନୁଗ୍ରହ। କିନ୍ତୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ପ୍ରଭୁ ଖୁସି ନାହିଁ। ସେଥିପାଇଁ ଜହନ ପୁସ୍ତକ 3 ପର୍ବରେ କଣ ଲେଖା ହେଇଛି? ଜହନ ପୁସ୍ତକ 3 ପର୍ବର 16 ପଦ, ଏ ଲେଖା ହେଲା, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ, ହଁ, ସରି, 36 ପଦ ଦେଖନ୍ତୁ। ଜହନ 3:36, ଯେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯିଏ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିବ। ମୁଁ ମୋ ସ୍କ୍ରିନର ବାଇବଲ, ଯେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି,
ମାତ୍ର ଯିଏ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ତ ଏଇ ଜାଗାରେ ବାଇବଲ କଣ କହୁଛି? ମାତ୍ର ଯିଏ ପୁତ୍ରଙ୍କୁ ଅମାନ୍ୟ କରେ ସିଏ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିବ। ମାର୍କ ପୁସ୍ତକ ବି ଦେଖିବା 16 ପର୍ବର 16 ପଦରେ କେମିତି ଲେଖା ହେଇଛି। ମାର୍କ ପୁସ୍ତକ 16 ରୁ 16 ପଦ ଏ ଜାଗାରେ ଲେଖା ହେଇଛି, ଯେ ବିଶ୍ୱାସ କରେ ଏବଂ ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ସେ ବିଶ୍ୱାସ କରେ ନାହିଁ, କିନ୍ତୁ ଯିଏ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। He who believes is baptized will be saved, but he who does not believe will be condemned. ସେଥିପାଇଁ ଯିଏ ବିଶ୍ୱାସ କିନ୍ତୁ ଯିଏ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ସେଥିପାଇଁ ସ୍ୱର୍ଗ ଆଉ ନରକ, ବିଶ୍ୱାସ ଅବିଶ୍ୱାସ, ଏଇଟା ହଉଛି ପ୍ରଭୁଙ୍କର ଧାର୍ମିକ ବିଚାର। ସେଥିପାଇଁ ପ୍ରଭୁ କ୍ରୁଶରେ ତାଙ୍କର ପ୍ରେମ ଆମ ପ୍ରତି ପ୍ରକାଶ କଲେ। ଜଣେ ଯେତେବେଳେ ବିଶ୍ୱାସ କରିବ, ଜଣେ ଯେତେବେଳେ ବିଶ୍ୱାସ କରିବ ନାହିଁ। ବିଶ୍ୱାସ କଲେ ଜୀବନ, ଅନନ୍ତ ଜୀବନ, ଧାର୍ମିକତା, ପରିତ୍ରାଣ, ବିଚାରିତ ହବ ନାହିଁ, ସେ ରାସ୍ତାକୁ ଯିବ। କିନ୍ତୁ ଯିଏ ଅବିଶ୍ୱାସ କରିବ ସେ ନରକକୁ, ଦଣ୍ଡାଜ୍ଞା, ମୃତ୍ୟୁ କୁ ପାଇବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବାଇବଲରେ ବାକ୍ୟ ସହିତ ଏକ ହବାର ଶିଖଉଛନ୍ତି। ସେଥିପାଇଁ ଆମେ ଯେତେବେଳେ ଜୀବନ ଯାପନ କରୁଛୁ, ପ୍ରଭୁ ଆମମାନଙ୍କୁ ଏତେ ମୂଲ୍ୟବାନ ସୁସମାଚାର ଦେଇଛନ୍ତି ଆମ ଭାଇ ଭଉଣୀ ମାନେ। ସେଥିପାଇଁ ଆମେ ନିଜର ଚିନ୍ତାରେ, ନିଜର ପରିସ୍ଥିତିରେ ଧରାଯିବା ନାହିଁ। ଆମ ଆମ ଚର୍ଚ୍ଚରେ ପ୍ରଭୁ ଆମକୁ ମୂଲ୍ୟବାନ ବାକ୍ୟ ଦେଇଛନ୍ତି। ଯିଶାୟ 55 ପର୍ବ, ଯିଶାୟ ପୁସ୍ତକ 55 ପର୍ବରେ 7 ପଦ 8 ପଦ, ଆମ କାଣ୍ଟାଟା ମେମ୍ବର ମାନେ ବି ସମସ୍ତେ ଭଲରେ ବାକ୍ୟ ଶୁଣନ୍ତୁ। ଯିଶାୟ ପୁସ୍ତକ 55 ପର୍ବର 7 ପଦ, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପେ କ୍ଷମା କରିବେ। ତ ଏଇ ଜାଗାରେ ଫେରୁ ଲେଖା ହେଇଛି। ଦୁଷ୍ଟ ଆପଣାର ପଥ, ଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ସେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପେ କ୍ଷମା କରିବେ। ସେ ଦୟା କରିବେ, ସେ କ୍ଷମା କରିବେ। ଫେରିଲେ କୋଉଥିରୁ ଫେରିବା? ପଥରୁ ଆଉ ସଂକଳ୍ପରୁ। ସେଥିପାଇଁ ପଥ ଆଉ ସଂକଳ୍ପ, ତ ଆମମାନେ ଯେତେବେଳେ ଜୀବନ ଯାପନ କରୁଛୁ, ତ ଆମେ ପ୍ରଭୁଙ୍କ ପ୍ରତି ଫେରିବାର ଅର୍ଥ କଣ? ଆମମାନେ ଆମମାନଙ୍କର ସଂକଳ୍ପ ଆଉ ପଥ ପରିତ୍ୟାଗ କରିବା, ଆମମାନଙ୍କର ମତ, ଆମମାନଙ୍କର ଚିନ୍ତା ରୁ ଫେରିଲେ ହିଁ ଆମମାନେ ଦୟା ପାଇବୁ, ଫେରିଲେ ହିଁ ବହୁଳ ରୂପେ କ୍ଷମା ପାଇବୁ, ଫେରିଲେ ହିଁ ଆମମାନେ ବିଶ୍ୱାସ କରିପାରିବୁ। ବୁଝିପାରିଲେ କି? ସେଥିପାଇଁ ଫେରିବାଟା ହଉଛି ଆମର ହୃଦୟରେ ସବୁବେଳେ ଏଇଟା ଏ କାର୍ଯ୍ୟ ହଉଛି। ଏଇଟା ହଉଛି ମନ ପରିବର୍ତ୍ତନର ହୃଦୟ। ସେଥିପାଇଁ ବାକ୍ୟ କଣ କହୁଛି? ଯେତେବେଳେ ମୁଁ ନିଜକୁ ଦେଖିଲେ ମୋର ଜୀବନ, ମତେ ଲାଗୁଛି ମୋର ପାପ ଧୁଆ ଯାଇନି। ମୁଁ ନିଜକୁ ଦେଖିଲେ କଣ ଲାଗୁଛି? ଆରେ କାଲି ଜଣେ ଝିଅ ଆସିଲା, କବାଟକୁ ବାଡେଇଲା, ପାଷ୍ଟର ମତେ ଲାଗୁଛି କାଲିକୁ ମୁଁ ମରିଯିବି, ମୁଁ ଆଉ କାଲି ଦେଖିପାରିବି ନାହିଁ। ତେବେ ଇଏ କାହାର ସ୍ୱର ଶୁଣୁଛି? ଶୈତାନର ସ୍ୱର ଶୁଣୁଛି ଇଏ। ତେବେ ନିଜକୁ ଦେଖିଲେ ମୋର ପାପ ଧୁଆ ଯାଇ ନାହିଁ ପରି ଲାଗିବ। ନିଜକୁ ଦେଖିଲେ ଆମେ ବଦଳିନୁ ପରି ଲାଗୁଛି। ନିଜକୁ ଦେଖିଲେ ଆଉ ଆମର ବେଶୀ ସମସ୍ୟା ଥିଲା ପରି ଲାଗୁଛି। କିନ୍ତୁ ପ୍ରଭୁ ଆମ ପାଇଁ ରାସ୍ତା ଖୋଲିଦେଲେ। ଆଫ୍ରିକାର ଗୋଟେ ଦେଶରେ କଙ୍ଗୋ ବୋଲି ଗୋଟେ ଜାଗା ଅଛି, କଙ୍ଗୋ ବୋଲି ଗୋଟେ ଜାଗା ଅଛି। ତାପରେ ଆଫ୍ରିକାରେ ସାହାରା ଡେଜର୍ଟ ଅଛି। ବୁର୍କିନା ଫାସୋ ଆଉ କଙ୍ଗୋ ଗୋଟେ ଜାଗାରେ, ସେଇଠି ଗୋଟେ ଅଞ୍ଚଳ ଥିଲା, ସେ ଅଞ୍ଚଳର ନାଁ ହଉଛି ସାହେଲ ଅଞ୍ଚଳ। ସେଠି ପାଣି ନାହିଁ, ସେଠି ଗଛ ନାହିଁ, ଲୋକମାନେ ରହୁଛନ୍ତି ବେଶୀ ଆଗରୁ। ତ ସେମାନଙ୍କର ଦେହ ଖରାପ ହଉଛି, ମେଡିସିନ ନାହିଁ, ସୁସ୍ଥ ହେଇ ପାରୁନାହାନ୍ତି, ଶୀଘ୍ର ମରି ଯାଉଛନ୍ତି।
ସେ ମ୍ୟାଲେରିଆ ମ୍ୟାଲେରିଆ ପାଇଁ ମରୁଛନ୍ତି, ରୋଗ ପାଇଁ ମରୁଛନ୍ତି, କିଛି ବି ଜଣା ନାହିଁ। ତ ସେଟା ବେଶୀ କଷ୍ଟକର ଜାଗା, ସେଇ ଜାଗାରୁ ବାହାରିବାର ରାସ୍ତା ତାଙ୍କୁ ଜଣା ନାହିଁ। ବହୁତ ଥର ସେମାନେ ଚେଷ୍ଟା କରିଛନ୍ତି କିନ୍ତୁ ରାସ୍ତା ପାଇନାହାନ୍ତି। ସେଥିପାଇଁ ଜେନେରେସନ ପରେ ଜେନେରେସନ ସେ ଜାଗାରେ ସେମାନେ ରହି ଆସିଛନ୍ତି। ତ ବର୍ଷାର ପାଣି, ପୋଖରୀର ପାଣି, ଗୋଟେ ଜାଗାରେ ଜମା ହବାର ପାଣି, ନହେଲେ ନାଳର ପାଣି ସେମାନେ ପିଉଛନ୍ତି, ନହେଲେ ଝର ଅଛି ସେଇଟା ପିଉଛନ୍ତି। ରାସ୍ତା ବି ନାହିଁ, ଏମିତି ରହୁଛନ୍ତି। ବହୁତ ଦୟନୀୟ ସେ ଜାଗାରେ ରହିବାଟା। କିନ୍ତୁ କଣ ହେଲା, ସେଇଠି ଜଣେ ଲୋକ, ଟୁରିଷ୍ଟ ଜଣେ ସେ ଜାଗାକୁ ଗଲେ, ତାଙ୍କ ନାଁ ହଉଛି କେନ୍ ଲେମନ। ସେ ଲୋକ, ସେ ଟୁରିଷ୍ଟ ସେ ବାଟ ଦେଇକି ଗଲା, ଦେଖିଲା ଲୋକମାନେ ବେଶୀ କଷ୍ଟ ପାଉଛନ୍ତି। ତ କଣ କଲେ ହବ, ଏତେ କଷ୍ଟକର ପରିସ୍ଥିତିରେ ଏମାନେ ରହିକି ରୋଗାଗ୍ରସ୍ତ ହଉଛନ୍ତି, ମରୁଛନ୍ତି। ଏମାନେ ନିହାତି ପାଣି ପାଖକୁ ଯିବା ଦରକାର। ତ କୋଉ ଜାଗାରେ ପାଣି ଅଛି ଏମାନଙ୍କୁ ଜଣା ନାହିଁ। ସେଥିପାଇଁ ଯେହେତୁ ସେ କ୍ଲେ ଲେମନ, ସେ ଆର୍ମିର ଲୋକ, ସେ ପାଠ ପଢିଛନ୍ତି, ପାହାଡକୁ ଦେଖିକି ମଧ୍ୟ, ମ୍ୟାପକୁ ଦେଖିକି ମଧ୍ୟ ଡାଇରେକ୍ସନ ଜାଣିବାଟା, ଆକାଶର ତାରା ମାନଙ୍କୁ ଦେଖିକି ମଧ୍ୟ ଡାଇରେକ୍ସନ ଜାଣି ହବ। ସେଥିପାଇଁ ଏ ଲେ ଲେମନ ଯିଏ ଥିଲେ ସେ ଲୋକମାନଙ୍କୁ ଶିକ୍ଷା ଦେଲେ। ଏମାନେ ଜାଣିନାହାନ୍ତି କୁଆଡେ ଯିବେ, କିନ୍ତୁ ସେ ଲେ ଲେମନ ଆର୍ମିରେ ଶିଖିଥିଲେ କେମିତି ମ୍ୟାପ କୁ ପଢିବାର ମେଥଡ ଯାକ, ଏ ପର୍ବତରୁ ସେ ପର୍ବତ କେମିତି ଯିବେ। ସେଥିପାଇଁ ଯେତେବେଳେ ନିଜର ଲୋକେସନ କୁ ଜାଣିଲେ ଆଉ ଆମେ ଯାଇପାରିବା। ତ ଲୋକମାନଙ୍କୁ ଜଣା ନାହିଁ ତାଙ୍କର ନିଜର ଲୋକେସନ। ତ ଏମିତି ପ୍ରକୃତରେ ସେ ଲେ ଲେମନର ସାହାଯ୍ୟ ଦ୍ଵାରା ଦ୍ଵାରା ସେମାନେ ସେ ଅଞ୍ଚଳରୁ ବାହାରିକି ଆସିଲେ। ସେ ସେ କହିଲେ ସମସ୍ତେ ମୋର ଶୁଣ, ସେ ଗାଁର ଲୋକମାନଙ୍କୁ। ଆଉ ଯେତେବେଳେ ସେ ଶିକ୍ଷା ଦେଲେ, ଦିନ ବେଳେ ବେଶୀ ଗରମ, ରାତିରେ ହଉଛି ଥଣ୍ଡା, ରାତିରେ ତାରା ଦେଖାଯିବ। ତ ତାରା ମାନଙ୍କ ଭିତରୁ ସେ ସେଭେନ ଷ୍ଟାର ଅଛି, ଓଡିଆରେ ତାକୁ କଣ କହୁଛନ୍ତି, ସେଟା ଚାମଚ ପରି ଦେଖାଯାଉଛି, ଏମିତି କୋଶ୍ଚେନ ମାର୍କ ପରି। ହୁଁ? ତ ସେ ଆଗର ଦୁଇଟା ଯୋଉ ତାରା ଅଛି, ସେ ତାରା ହଉଛି, ସେ ତାରାର ଡାଇରେକ୍ସନ ହଉଛି ଟିକେ, ହଁ ସେ ଯୋଉ ଅ, ତାକୁ ବିଗ ଡିଗର ବୋଲି ବି କହୁଛନ୍ତି। ଆଉ ମୁଁ ଭୁଲିଗଲି କଣ କହିବି ଏକ୍ଜାକ୍ଟଲି। ଆଁ? ହଁ। ତ ସେଇଟା ଯେତେବେଳେ ସେ ସାମ୍ନାର ଯୋଉ ଦୁଇଟା ତାରା ଅଛି, ନର୍ଥ ସାଇଡ ଡାଇରେକ୍ସନ ଦେଖେଇବ। ତ ଏମିତି ସେ ଲେ ଲେମନ ଦ୍ଵାରା ସେମାନେ ପ୍ରକୃତରେ ଜଣେ, ସମସ୍ତେ ଶୁଣିଲେ କିନ୍ତୁ ସେମାନଙ୍କ ଭିତରୁ ଜଣେ କହିଲା ମୁଁ ଆଗକୁ ବଢିବି, କହିଲା ସେ। ଆଉ ଯେତେବେଳେ ସେ ଚାଲିଲା, ତା ନାଁ ହଉଛି ଏକେଶା, କଙ୍ଗର। ତ ସେ କଣ କହିଲା, ତ ଡର ବି ଲାଗିଲା, ଆରେ ଆମ ଗାଁ ଛାଡି ଯଦି ଯିବା, କୁଆଡେ ଭଟକି ଯିବା କେମିତି ହବ, ଅସୁବିଧା ହେଇଯିବ କେମିତି ହବ। କିନ୍ତୁ ଏତେ ଲୋକ ସେ ଲୋକରୁ ଶୁଣିଲେ, ଟୁରିଷ୍ଟ ର। କିନ୍ତୁ ସେ ଭାବିଲା କେତେ ଦିନ ଆମେ ଏଠି ବନ୍ଦ ହେଇକି ଥିବା, ମୁଁ ଫାଷ୍ଟ ଷ୍ଟେପ ନେବି, ତମେ ମୋ ପଛରେ ଆସ। ତ ଆମକୁ ଏ ଗାଇଡ ସେ ଡାଇରେକ୍ସନ ଦେଖେଇଲେ। ହଁ, ଆମେ ଖାଲି ଶୁଣିବା ନାହିଁ, ଏଇଟା ଆମ ପାଇଁ ଭଲ ହବ, ଆମେ ଟ୍ରାଏ କରିବା। ପ୍ରଥମ ଷ୍ଟେପ କାଢିଲା, ସେଇଟା ଫୁଟ ପ୍ରିଣ୍ଟ ହେଲା। ତ ତା ପାଦ ପଛ ଚିହ୍ନ ଦେଇକି ଲୋକମାନେ ଜର୍ଣ୍ଣି କଲେ, ଫେରିକି ଆସୁଥିଲେ। ଆଉ ଏମିତି ପ୍ରକୃତରେ ସେମାନେ ସେଇ ପ୍ରକାର କଷ୍ଟକର ରାସ୍ତାରୁ ବାହାରିକି ଆସିଲେ। ଆଉ ସେମାନେ ପାଣି ପାଖରେ ଆସିଲେ, ନିଜର ବସତି, ନିଜର ଗାଁ ବନେଇଲେ। ଆଉ ସେମାନେ ଚ୍ୟାଲେଞ୍ଜ କଲେ, ତ ସେମାନଙ୍କୁ ବୟା ଟ୍ରାଇବ କୁହାହଉଛି, କଙ୍ଗର। ତ ସେ ଜାଗାରେ କାଠର ତାର ମୂର୍ତ୍ତି ଗୋଟେ ବନେଇଲେ। ତ ଏମିତି ସେ ଲୋକମାନେ ମାନେ କଷ୍ଟକର ପରିସ୍ଥିତିରୁ ମୁକ୍ତ ହେଇପାରିଲେ। ଆମେ ବି ଆମ ଜୀବନରେ ସୁସମାଚାର ଦ୍ଵାରା ବଞ୍ଚିବାଟା ହଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ଏ ସୁସମାଚାର କାର୍ଯ୍ୟରେ ଆମେ ଅଂଶଗ୍ରହଣ କରିବା ବି ସବୁଠାରୁ ମୂଲ୍ୟବାନ ବିଷୟ। ସେଥିପାଇଁ ଏ ସୁସମାଚାର ଆମକୁ ସୁରକ୍ଷା କରୁଛି। ଏ ଚର୍ଚ୍ଚ ମଧ୍ୟ ଆମମାନଙ୍କୁ ସୁରକ୍ଷା କରୁଛି। ଆଉ ଏ ଚର୍ଚ୍ଚ ଆମମାନଙ୍କୁ ବଢଉଛି। ସେଥିପାଇଁ ଆମେ ସୁସମାଚାର ଦ୍ଵାରା ନିଜର ପରିବାରକୁ ମଧ୍ୟ କର୍ତ୍ତୃତ୍ୱ କରୁଛୁ। ପିଲାମାନଙ୍କୁ ମଧ୍ୟ କର୍ତ୍ତୃତ୍ୱ କରୁଛୁ। ଏ ଚର୍ଚ୍ଚ ମଧ୍ୟ
ଆମ ମାନଙ୍କ ଜୀବନରେ ଶାନ୍ତି ଆଣୁଛି, ଅନୁଗ୍ରହ ଦଉଛି, ବାକ୍ୟ ଆମେ ଶୁଣୁଛୁ। ଉଁ? ସେଥିପାଇଁ ଏ ସୁସମାଚାର ଦ୍ଵାରା ବଞ୍ଚିବା ହଉଛି ବେଶୀ ଆଶୀର୍ବାଦର ରାସ୍ତା। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ କଷ୍ଟକର ବାକ୍ୟ ନାହିଁ। କିନ୍ତୁ ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ଏ ବାକ୍ୟ ଆମକୁ କଢେଇକି ନବ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ହଉଛି ରିଏଲିଟି, ପ୍ରଭୁଙ୍କର ବାକ୍ୟ ହଉଛି ସତ। କିନ୍ତୁ ଶୈତାନ ଆମକୁ ଠକୁଛି, ଆମର ଚିନ୍ତା, ଆମର ଫିଲିଂ, ଆମର ଭାବନା। ଆଁ? ଆଉ ଶୈତାନ ଆମକୁ ଠକୁଛି ତୋ ଦ୍ଵାରା। ଆମକୁ ଯୋଉଟା ଭଲ ଦେଖା ଯାଉଛି ତୋ ଦ୍ଵାରା ଠକୁଛି। କିନ୍ତୁ ବାଇବଲର ମୂଳ ବିଷୟ କଣ? ମୂଳ ବିଷୟ ହଉଛି ଆମେ ଅବିରତ ମନ୍ଦ, ପାପର ମଞ୍ଜି ଦ୍ଵାରା ଆମେ ଜନ୍ମ ହେଇଛୁ। ଆମେ ଦୁଷ୍ଟତାର ମଞ୍ଜି ଆମେ। ସେଥିପାଇଁ ପୁନର୍ଜନ୍ମ ନ ପାଇଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ତେବେ ମଣିଷର ହୃଦୟରେ ପବିତ୍ରତା କିଛି ନାହିଁ। ମଣିଷର ହୃଦୟ ଭିତରେ କିଛି ଭଲ ଜିନିଷ ନାହିଁ। ଆମର ହୃଦୟ ହେଉଛି ଅବିରତ ମନ୍ଦ, କଦର୍ଯ୍ୟ। ସେଥିପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଆଉ ଯୀଶୁଙ୍କ ଦ୍ଵାରା ଆମର ପାପ ଧୁଆଗଲା, ଆଉ ପ୍ରଭୁଙ୍କ ଧାର୍ମିକତା ଆମ ମାନଙ୍କର ହୃଦୟରେ ଆସିଲା। ସେଥିପାଇଁ ଆମକୁ ପ୍ରଭୁ ଧାର୍ମିକ ପବିତ୍ର କରିଛନ୍ତି। କିନ୍ତୁ ଆମର ସମସ୍ତଙ୍କର ହୃଦୟ ହେଉଛି ସମାନ, ଆମେ ହଉଛୁ ଅବିରତ ମନ୍ଦ। ସେଥିପାଇଁ ପ୍ରଥମରେ ଆମେ କଣ ବିଶ୍ୱାସ କଲୁ? ଆମେ ଅବିରତ ମନ୍ଦ, ଆମେ କେବେ ଭଲ କରିପାରିବ ନାହିଁ, ବ୍ୟବସ୍ଥା ପାଳନ କରିପାରିବ ନାହିଁ, ଆମେ ନିଜକୁ ଉଦ୍ଧାର କରିପାରିବ ନାହିଁ। ସେତେବେଳକୁ ଆମେ ଯୀଶୁ ସେଥିପାଇଁ ମୋ ପରି ନିରୁପାୟରେ ଥିବା ଲୋକ ପାଇଁ, ପାପୀ ପାଇଁ ଏ ଜଗତକୁ ଆସିଲେ, ପାପ ବହନ କଲେ, ଆଉ ମତେ ଧାର୍ମିକ କଲେ, ମତେ ପବିତ୍ର କଲେ, ଈଶ୍ୱରଙ୍କର ସନ୍ତାନ କଲେ। କିନ୍ତୁ ମୋ ଠାରେ କିଛି ଉତ୍ତମ ଜିନିଷ ନାହିଁ, ସେଥିପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଆମ ପାଖରେ ଉତ୍ତମତା ନାହିଁ, ସେଥିପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ସେଥିପାଇଁ ଆମେ ଜଣେ ଲୋକ ଯିଏ କି ଆମ ପାଖରେ କିଛି ଭଲ ଜିନିଷ ନାହିଁ। ଆମର ଉତ୍ତମତା ହଉଛି ଅଶୁଚି ବସ୍ତ୍ର ପରି। ଆମେ ଯଦି ବାଇବଲ ଦେଖିବା, ସେ ବାକ୍ୟ ଆସନ୍ତୁ, ଯିଶାୟ ପୁସ୍ତକ ଟିକେ କାଢନ୍ତୁ, ସେଠି କଣ ଲେଖା ହେଇ ଦେଖିବା। 64 ପର୍ବର 6 ପଦ, 64 ଯିଶାୟ ପୁସ୍ତକ। କାରଣ ଆମ୍ଭେମାନେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଓ ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଆମେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଅଛୁ। ଏ ବାକ୍ୟକୁ ମନେ ରଖିଥାନ୍ତୁ, ଆମେ ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଅଛୁ ଲେଖା ହେଇଛି। ହୁଁ? ତ ଆଉ ଲେଖା ହେଇଛି, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡାଇ ନିଏ ଲେଖା ହେଇଛି। ତ ଆମେ ପତ୍ର ପରି ଜୀର୍ଣ୍ଣ ହେଇଛୁ, ବାୟୁ ବାୟୁ ଆମକୁ ଉଡାଇକି ନଉଛି। ପତ୍ର ଯେମିତି ସୁନ୍ଦର ଦିଶୁଛି, ଗଛର ଝଡିଲେ କଣ ହବ? ବାୟୁ ତାକୁ ଉଡେଇକି ନଉଛି। ତ ଗୋଟେ ଜାଗାରେ ପତ୍ର ଯଦି ପବନ ଯଦି ହେଲେ କଣ ହବ? ସବୁ ପତ୍ର ଉଡୁଛି ତା ସାଙ୍ଗରେ। ଗୋଟେ ଜାଗାରେ ପତ୍ର ଆମେ ଜମା କରୁଛୁ, ଜାଳୁଛୁ। ହଁ, ଆଜିକାଲି ନିଜ ଘର ବାହାରେ ଦେଖିଲେ ପତ୍ର ବେଶୀ ଝଡୁଥିବ। ଧୀରେ ଧୀରେ ଶୀତ ବେଶୀ ହବ। ହଁ, ଗଛର ପତ୍ର ଯାକ ସବୁ ଝଡିବାକୁ ଆରମ୍ଭ ହବ, ପରେ ଖରା ମାସ ଆସିବ। କିନ୍ତୁ ଶୀତ ଦେଶରେ ଶୀତ ଆଇବା ପୂର୍ବରୁ ପତ୍ର ଝଡିଯିବ। ଆମର ଖରା ଆରମ୍ଭ ହେଲା ବେଳକୁ ପତ୍ର ଝଡିବାଟା ଆରମ୍ଭ କରିବ। କୋରିଆରେ ଗଛ ମାନଙ୍କରେ ସେପ୍ଟେମ୍ବର ଅକ୍ଟୋବର ଯେତେବେଳେ ଆସିଲେ ସବୁ ଗଛର ପତ୍ର ଯାକ ଝଡିଯିବ। ଆଉ ଯେତେବେଳେ ଜଙ୍ଗଲରେ ଥିବ ସେତେବେଳେ ଚାଲିଲେ ଆଁ କେମିତି ସାଉଣ୍ଡ ଆସିବ? ପତ୍ର ଗୁଣ୍ଡ ହବା ସାଉଣ୍ଡ ଆସିବ। ଲୋକମାନେ ଆସିକି ପତ୍ର ସଫା କରିବେ। ଆମର ଧାର୍ମିକତା ହଉଛି ଅଶୁଚି ବସ୍ତ୍ର ବୋଲି ଲେଖା ହେଇଛି। ଆମର ଧର୍ମ କର୍ମ ଅଶୁଚି ବସ୍ତ୍ର ତୁଲ୍ୟ। ଆମେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଇଛୁ। ବାୟୁ ଯେ ଆମମାନଙ୍କର ଅପରାଧ ଆମମାନଙ୍କୁ ବାୟୁ ପରେ ଉଡାଇ ନଉଛି ଲେଖା ହେଇଛି। ସେଥିପାଇଁ ବାୟୁ ଯେମିତି ଉଡଉଛି, ସେମିତି ଆମମାନଙ୍କର ଆମେ ହଉଛୁ ଉଡିଯିବା ଲୋକ। ଆମେ ନିଜକୁ କଣ୍ଟ୍ରୋଲ କରିପାରିବା ଲୋକ ନାହିଁ। ସେଥିପାଇଁ ଅପରାଧ ପବନ ପରି ଆସିଲେ, ପବନ ସାମ୍ନାରେ ପତ୍ରର କିଛି ଶକ୍ତି ନାହିଁ। ସେଥିପାଇଁ ପାପ ଅପରାଧ ଆଁ ଆମକୁ ଉଡେଇ ନଉଛି, ସେମିତି ଆମେ ଉଡିକି ପଳେଇ ଯିବା ଲୋକ। କିନ୍ତୁ ବାଇବଲରେ ଆଜି ଆମେ କଣ ପଢିଲୁ? ଆସନ୍ତୁ ଦେଖିବା। ସମସ୍ତେ ଭଲରେ ବାଇବଲ ଦେଖନ୍ତୁ। ଆମେ ପଢିଲୁ ଆଜି ରୋମିଓ ପୁସ୍ତକ 6 ପର୍ବର ବାକ୍ୟ 11 ପଦରୁ 14 ପଦ ପଢିଲୁ। ତ 14 ପଦରେ କଣ ଲେଖା ହେଇଛି? ରୋମିଓ ପୁସ୍ତକ 6 ପର୍ବ, ସମସ୍ତେ କାଢନ୍ତୁ ଏଠି। 6 ପର୍ବରେ 11 ପଦରୁ 14 ପଦ ବାକ୍ୟ ପଢିଲୁ। ତ ଏଇ ଜାଗାରେ 14ରେ ଲେଖା ହେଇଛି, କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ବାଇବଲ କହୁଛି ପାପ କର୍ତ୍ତୃତ୍ୱ କରିବ ଲେଖା ହେଇଛି ନା କର୍ତ୍ତୃତ୍ୱ କରିବ ନାହିଁ ଲେଖା ହେଇଛି? କର୍ତ୍ତୃତ୍ୱ କରିବ ନାହିଁ। ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ ଲେଖା ହେଇଛି। ସେ ଅନୁଗ୍ରହର ଅଧୀନ ଥିବା ଲୋକମାନେ ପାପ ଦ୍ଵାରା କର୍ତ୍ତୃତ୍ୱ ହେବେ ନା କର୍ତ୍ତୃତ୍ୱ କରାଯିବେ ନାହିଁ?
କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ ଲେଖା ହେଇଛି। ତାହେଲେ ଆମେ ପାପର ଦାସ ନାହିଁ। କାହିଁକି ପାପର ଦାସ ନାହିଁ? ଯେହେତୁ ଆମେ ଅନୁଗ୍ରହର ଅଧୀନରେ ଅଛୁ, ଆମେ ବ୍ୟବସ୍ଥାର ଅଧୀନରେ ନହୁ। ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଖାଲି ପାପ କର୍ତ୍ତୃତ୍ୱ କରିବ ନାହିଁ କି ହତାଶ ବି କର୍ତ୍ତୃତ୍ୱ କରିବ ନାହିଁ। ବୁଝିପାରିଲେ କି? ପରିସ୍ଥିତି କର୍ତ୍ତୃତ୍ୱ କରିବ ନାହିଁ, ହଇରାଣ କର୍ତ୍ତୃତ୍ୱ କରିବ ନାହିଁ, ଜଞ୍ଜାଳ କର୍ତ୍ତୃତ୍ୱ କରିବ ନାହିଁ, ରୋଗ କର୍ତ୍ତୃତ୍ୱ କରିବ ନାହିଁ, ଶାସନ କରିବ ନାହିଁ, ଚାପ ପକେଇବ ନାହିଁ, ଅଭାବ କର୍ତ୍ତୃତ୍ୱ କରିବ ନାହିଁ, ଚିନ୍ତା କର୍ତ୍ତୃତ୍ୱ କରିବ ନାହିଁ। ହୁଁ ଆବଶ୍ୟକୀୟ ଜିନିଷ ଆମକୁ କର୍ତ୍ତୃତ୍ୱ କରିବ ନାହିଁ। କାହିଁକି? ଆମେ ବ୍ୟବସ୍ଥାର ଅଧୀନରେ ନହୁ, ମାତ୍ର ଅନୁଗ୍ରହର ଅଧୀନରେ ଅଛୁ ଲେଖା ହେଇଛି। ସେଥିପାଇଁ ଆମେ ନିଜକୁ ଦେଖିଲେ ଆମେ ବ୍ୟବସ୍ଥାର ଅଧୀନରେ। ବ୍ୟବସ୍ଥା ଲୋକକୁ ଜୀବନ ଦବ ନାହିଁ, କେବଳ ଦଣ୍ଡାଜ୍ଞା ଦବ। ଆଁ? ବ୍ୟବସ୍ଥା ନିଜକୁ କଣ ଦବ? ଦଣ୍ଡାଜ୍ଞା ଦବ। ଏଠି ଲେଖା ହେଇଛି ରୋମିଓ 4:15 ଦେଖନ୍ତୁ କଣ ଲେଖା ହେଇଛି। ରୋମିଓ ପୁସ୍ତକ 4:15 ଲେଖା ହେଇଛି। କାରଣ ବ୍ୟବସ୍ଥା କ୍ରୋଧ ଜନ୍ମାଏ, କିନ୍ତୁ ଯେଉଁଠାରେ ବ୍ୟବସ୍ଥା ନାହିଁ ସେଠାରେ ବ୍ୟବସ୍ଥା ଲଙ୍ଘନ ମଧ୍ୟ ନାହିଁ। ତ ବ୍ୟବସ୍ଥା କ୍ରୋଧ ଜନ୍ମାଏ ଲେଖା ହେଇଛି। ଆଉ ବ୍ୟବସ୍ଥା କଣ ଜନ୍ମାଏ? ଯୀଶୁ ଥରେ କହିଲେ, କାଢନ୍ତୁ ନାହିଁ ଖାଲି ଶୁଣନ୍ତୁ। ଯୋହନ 5:45 ମୁଁ ଯେ ପିତାଙ୍କ ଛାମୁରେ ତୁମମାନଙ୍କୁ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର ନାହିଁ। ଯେଉଁ ବ୍ୟବସ୍ଥା ଠାରେ ତୁମ୍ଭେମାନେ ଭରସା ରଖିଅଛ, ମଶାଙ୍କ ଠାରେ ଭରସା ରଖିଅଛ, ମୁଁ ଯେ ପିତାଙ୍କ ଛାମୁରେ ତୁମମାନଙ୍କୁ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର ନାହିଁ। ତାହେଲେ କିଏ କିଏ ବିରୋଧ କରୁଛି ଆମକୁ? କିଏ ଅଭିଯୋଗ କରୁଛି ଆମ ବିଷୟରେ? ଯେଉଁ ମଶାଙ୍କ ଠାରେ ତୁମ୍ଭେମାନେ ଭରସା ରଖିଅଛ, ସେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛି। ତାହେଲେ ବ୍ୟବସ୍ଥା ଆମକୁ ଦୋଷୀ ବନେଇବ। ବୁଝିପାରିଲେ କି? ବ୍ୟବସ୍ଥା କ୍ରୋଧ ଜନ୍ମାଇବ। ବ୍ୟବସ୍ଥା ଆମକୁ ଜୀବନ ଦେଇପାରିବ ନାହିଁ। ସେଥିପାଇଁ ଆମମାନେ ଯେତେବେଳେ ବ୍ୟବସ୍ଥାର ଅଧୀନରେ ଅଛୁ, ଆମେ ବାଧ୍ୟ ହେଇକି ପ୍ରକୃତରେ ଦୋଷୀ ହବୁ, ଧରାଯିବୁ, ନିଜକୁ ଦେଖିବୁ, ହାଲିଆ ହବୁ, ସେ କଣ୍ଡିସନ ପାଇବ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ବ୍ୟବସ୍ଥାର ଅଧୀନରେ ରଖିନାହାନ୍ତି। ଆମମାନଙ୍କର ସମସ୍ତ ପାପ ନେଲେ, ବ୍ୟବସ୍ଥାର ସମସ୍ତ ଅଭିଶାପ ନିଜ ଉପରେ ନେଲେ, ଆମକୁ ବ୍ୟବସ୍ଥାର ମୁକ୍ତ କଲେ, ଆମକୁ ଦଣ୍ଡାଜ୍ଞାର ମୁକ୍ତ କଲେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇକି ତାଙ୍କର ଆତ୍ମାଙ୍କୁ ଦେଇଛନ୍ତି। ସେଥିପାଇଁ 2 Corinthians 3:17 କେମିତି ଲେଖା ହେଇଛି ବାକ୍ୟ ପଢିବା। ଆମେ 2 Corinthians 3:17 ବାକ୍ୟରେ ଦେଖିବା। ଏଠି ଲେଖା ହେଇଛି, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା ଲେଖା ହେଇଛି। ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ତ ପ୍ରଭୁ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ତାହେଲେ ଆମେ କାହିଁକି ଧରାଯିବୁ? କାହିଁକି ପାପ ଆମକୁ କର୍ତ୍ତୃତ୍ୱ କରିବ? ପରିସ୍ଥିତି କାହିଁକି କର୍ତ୍ତୃତ୍ୱ କରିବ? ଆମେ କର୍ତ୍ତୃତ୍ୱ କରାଯିବା ନାହିଁ। ଆମକୁ ପ୍ରଭୁ ସ୍ୱାଧୀନ କରିଛନ୍ତି, ମୁକ୍ତ କରିଛନ୍ତି ପାପରୁ। ଆମେ ଅନୁଗ୍ରହର ଅଧୀନରେ ଅଛୁ, ବିଶ୍ୱାସର ଅଧୀନରେ ଅଛୁ, ପ୍ରଭୁଙ୍କ ଠାରେ ଅଛୁ। ଆମେ ଯୀଶୁଙ୍କ ଠାରେ ଥିବାରୁ ଯୀଶୁ କେବେ ପାପ ଦ୍ଵାରା କର୍ତ୍ତୃତ୍ୱ କରାଯିବେ ନାହିଁ। ଆମ ଚର୍ଚ୍ଚ ମଧ୍ୟ ପାପ ଦ୍ଵାରା, ପରିସ୍ଥିତି ଦ୍ଵାରା କର୍ତ୍ତୃତ୍ୱ ହେଇକି ବଞ୍ଚିବ ନାହିଁ। ଅଭାବ ଦ୍ଵାରା, ସମସ୍ୟାରେ ଧରାଯିବା ଚର୍ଚ୍ଚ ଆମର ଚର୍ଚ୍ଚ ନାହିଁ। ସେଥିପାଇଁ ସୁସମାଚାର ଦ୍ଵାରା ପରିତ୍ରାଣକୁ ଆମ ଜୀବନକୁ ଆଣିଲେ, ମୃତ୍ୟୁକୁ ଲୋପ କଲେ, ଆମକୁ ଅନନ୍ତ ଜୀବନ ଦେଲେ, ହଁ କି ନାହିଁ? ତାହେଲେ ଆମମାନେ ସୁସମାଚାର ଥିବା ଲୋକମାନେ କେମିତିକାର ଲୋକମାନେ? ଆମେ ଆମେ ଯୀଶୁଙ୍କ ଠାରେ ଅଛୁ। ସେଥିପାଇଁ ପାପ କର୍ତ୍ତୃତ୍ୱ କରିବ ନାହିଁ। ରୋମିଓ ପୁସ୍ତକ 6 ଆଉ ଥରେ 14 ସେ ରୋମିଓ ପୁସ୍ତକ 6 ଏଠି 11-14 ଭିତରେ କଣ ଲେଖା ହେଇଛି? ଏଠି ଲେଖା ହେଇଛି 11ରେ, ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆପଣ ଆପଣଙ୍କ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ମୁଁ ପାପ ପାଇଁ ବଞ୍ଚି ନାହିଁ, ପାପ ପ୍ରତି ମୃତ, ଈଶ୍ୱରଙ୍କ ନିମନ୍ତେ ମୁଁ ଜୀବିତ। 12 ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡିକର ବଶୀଭୂତ ହବ।
ते पाप राजत्व करवाटा माने कौन आपणकर चिंता आपणकर रास्ता आपणकर मत आपणकर भावना निज आखिरे निजକୁ ଯେମିତି ଦେଖୁଛନ୍ତି ସେ ଯାକ ଦେଖି ଦେଖି ଯଦି ବଞ୍ଚିବେ ତାହେଲେ ଆପଣ ମାନେ ପାପର କୁଅ ଅଭିଳାଷର ଦାସ ହେବେ। ଅତଏବ ପାପ ତୁମମାନଙ୍କର ମର୍ତ୍ତ୍ୟ ରାଜତ୍ୱ ନ କରୁ ତାହା କଲେ ତୁମେ ମାନେ ସେଥିର କୁଅ ଅଭିଳାଷ ଗୁଡିକର ବଶୀଭୂତ ହବ। ତ ଲୋକମାନେ କାହିଁକି କୁଅ ଅଭିଳାଷର ବଶୀଭୂତ ହଉଛନ୍ତି? ଯେହେତୁ ସେମାନେ ତାଙ୍କ ଆଖିରେ ନିଜକୁ ଦେଖୁଛନ୍ତି। ମୁଁ ବଦଳି ନାହିଁ, ମୋର ସମସ୍ୟା ଅଛି, ମୁଁ ହଉଛି ଏମିତି, ମୁଁ ହଉଛି ସେମିତି, ଆମର ପରିସ୍ଥିତି ହଉଛି ଏମିତି। ଲୋକମାନେ ନିଜର ଆଖିରେ ଦେଖିକି ବଞ୍ଚୁଛନ୍ତି। ସେଥିପାଇଁ ଲୋକମାନେ ଯନ୍ତ୍ରଣା ହେଲେ ଯନ୍ତ୍ରଣା ପାଉଛନ୍ତି, ହତାଶ ହେଲେ ହତାଶ ହଉଛନ୍ତି, ଅଭାବ ଆସିଲେ ଅଭାବୀ ହେଇକି ବଞ୍ଚୁଛନ୍ତି। କିନ୍ତୁ ବାଇବଲ କଣ କହୁଛି? ପାପ ତୁମମାନଙ୍କର ମର୍ତ୍ତ୍ୟ ଶରୀର ଉପରେ ରାଜତ୍ୱ ନ କରୁ। କରୁ ଲେଖା ହେଇଛି ନା ନ କରୁ ଲେଖା ହେଇଛି? ତାହେଲେ କାହିଁକି ଆମମାନେ ସମସ୍ୟା ଆମକୁ କାହିଁକି ଯନ୍ତ୍ରଣା ରାଜତ୍ୱ କରିବ? କଷ୍ଟ କାହିଁକି ରାଜତ୍ୱ କରିବ? ତାହେଲେ ଯୀଶୁଙ୍କ ଠାରେ ଥାଇକି ଯୀଶୁ କଣ କରୁଛନ୍ତି? କଣ ଆମକୁ କର୍ତ୍ତୃତ୍ୱ କରିବା ଦରକାର? ବିଶ୍ୱାସ କର୍ତ୍ତୃତ୍ୱ କରୁଛି ଆମକୁ। ପ୍ରଭୁଙ୍କର ବାକ୍ୟ ଆମକୁ କର୍ତ୍ତୃତ୍ୱ କରୁଛି। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶା, ପ୍ରଭୁଙ୍କର ଶାନ୍ତି, ଏଇଟା କର୍ତ୍ତୃତ୍ୱ କରିବାକୁ ପ୍ରଭୁ ଆମକୁ ପରିତାଣ ଦେଇଛନ୍ତି, ଏ ଚର୍ଚ୍ଚ ଭିତରେ ରଖିଛନ୍ତି। ଚିନ୍ତା କରନ୍ତୁ, ହଁ ମୁଁ ବହୁତ ବଡ ପାପୀ ଥିଲି, ଏ ଚର୍ଚ୍ଚକୁ ପାପକୁ ନେଇକି ଆସିଲି, ପାପୀ ହେଇକି ଆସିଲି, କିନ୍ତୁ ଯୀଶୁଙ୍କର ରକ୍ତ ଦ୍ୱାରା ତାହା ଧୁଆଗଲା। ତ ମୁଁ ଜଣେ ପାପୀ ନାହିଁ, ହତାଶ ହେଇକି ଆସିଲି, କିନ୍ତୁ ଚର୍ଚ୍ଚରେ ଏତେ ଆଶା ଅଛି, ବାକ୍ୟରେ ଏତେ ଆଶା ଅଛି। ସମସ୍ୟାକୁ ନେଇକି ଆସିଲି, କିନ୍ତୁ ପ୍ରଭୁ ସେ ସମସ୍ୟା, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ମୋ ନିକଟକୁ ଆସି ତମେ ବିଶ୍ରାମ ପାଇବ। ତ ଆମେ ଏ ଚର୍ଚ୍ଚରେ ବିଶ୍ରାମ ପାଇବା ଲୋକ, ଏ ଚର୍ଚ୍ଚରେ ଭାରଗ୍ରସ୍ତ ହେବା ଲୋକ ନାହିଁ ଯୀଶୁଙ୍କ ଭିତରେ। ସେଥିପାଇଁ ଆମେ ଜଣେ ଲୋକ ଯୀଶୁଙ୍କ ଦ୍ୱାରା ଧାର୍ମିକ ହେଇଥିବାର ଆମମାନଙ୍କର ପାପ ନାହିଁ। ପୂର୍ବରୁ ପାପକୁ ନେଇକି ଜନ୍ମ ହେଲୁ, ଶୈତାନର ସନ୍ତାନ ହେଇକି ପାପୀ ହେଇକି ଜନ୍ମ ହେଲୁ, କିନ୍ତୁ ବର୍ତ୍ତମାନ ଆମେ ପୁନର୍ଜନ୍ମ ପାଇଛୁ, ଈଶ୍ୱରଙ୍କର ସନ୍ତାନ ହେଇଛୁ। ସେଥିପାଇଁ ଆମେ ଜଣେ ଲୋକ, ପ୍ରଭୁ ଆମମାନଙ୍କ ଉପରେ ଆନନ୍ଦ କରୁଛନ୍ତି। ପ୍ରଭୁ ଆମ ଉପରେ ଦୁଃଖ କରୁଛନ୍ତି, ଆନନ୍ଦ କରୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା ସେ ଆମମାନଙ୍କୁ ଦେଖୁଛନ୍ତି। ଆମେ ବାକ୍ୟ ଗୋଟେ ଦେଖିବା, ସିଫନୀୟ ପୁସ୍ତକ 3 ପର୍ବର 17 ପଦ ବାକ୍ୟ। ସେଠି ଲେଖା ହେଇଛି, ସଦାପ୍ରଭୁ ତୁମର ପରମେଶ୍ୱର ତୁମର ମଧ୍ୟବର୍ତ୍ତୀ ଅଟନ୍ତି। ସେ ବୀର ଯିଏକି ପରିତାଣ କରିବେ, ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ। ସେ ଆପଣା ସ୍ନେହ ଭାବରେ ନୀରବ ହେବେ, ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ। କେତେ ମୂଲ୍ୟବାନ ବାକ୍ୟ! ସଦାପ୍ରଭୁ ତୁମ ପରମେଶ୍ୱର ତୁମ ମଧ୍ୟବର୍ତ୍ତୀ ଅଟନ୍ତି। ସେ ବୀର ଯିଏକି ପରିତାଣ କରିବେ, ସେ ହଉଛି ବୀର ଲେଖା ହେଇଛି। ତାହେଲେ ସେ ଯଦି ବୀର, ଆମେ ହଉଛୁ ଭୀରୁ। ତାହେଲେ ସେ ଯଦି ଆମ ମଧ୍ୟରେ ଅଛନ୍ତି, ତାହେଲେ ଆମେ ବିଶ୍ୱାସ ଯଦି କରୁଛୁ ସେ ମୋ ମଧ୍ୟରେ ଅଛନ୍ତି, ସେ ବୀର ଯିଏକି ପରିତାଣ କରିବେ, ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ ଲେଖା ହେଇଛି। ତାହେଲେ ପ୍ରଭୁ ଆମକୁ ଦେଖି ଖୁସି ହଉଛନ୍ତି। ସେଥିପାଇଁ ଆପଣ ମାନେ କୁହନ୍ତୁ, ପ୍ରଭୁ ମତେ ଦେଖିକି ଖୁସି ଅଛନ୍ତି। ମୋର ବିଶ୍ୱାସ ଯୀଶୁଙ୍କ ଉପରେ ଦେଖିକି ପ୍ରଭୁ ବେଶୀ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ ମତେ କର୍ତ୍ତୃତ୍ୱ କରିବ। ପାପ ମତେ କର୍ତ୍ତୃତ୍ୱ କରିବ ନାହିଁ, ମୃତ୍ୟୁ ମତେ କର୍ତ୍ତୃତ୍ୱ କରିବ ନାହିଁ, ହତାଶ ଦ୍ୱାରା ମୁଁ କର୍ତ୍ତୃତ୍ୱ କରାଯିବି ନାହିଁ, ଯେହେତୁ ମୁଁ ହଉଛି ପ୍ରଭୁଙ୍କର ପବିତ୍ର ଲୋକ। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ କ୍ରମାଗତ ଭାବରେ ମତେ କଢେଇକି ନବ। ସେଥିପାଇଁ ଆମେ ବାକ୍ୟ ଦ୍ୱାରା କଥା ହଉଛୁ। ଆଜି ସକାଳେ ହତାଶ ହେବା ପାଇଁ, ନିରାଶ ହେବା ପାଇଁ, ପରିସ୍ଥିତିରେ ପଡିଯିବା ପାଇଁ, ଚିନ୍ତାରେ ପଡିଯିବା ପାଇଁ ଆମେ ଉଠିନୁ। ଆଜି ସକାଳେ ଉଠିଛୁ ଆମେ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଦେଖିଲେ, ପ୍ରଭୁ ଆମ ଭିତରେ ପ୍ରତ୍ୟେକ ସର୍ତ୍ତକୁ ରଖିଛନ୍ତି ଆନନ୍ଦ କରିବା ପାଇଁ। ଆସନ୍ତୁ ଆମେ ପ୍ରଥମ ଥେସଲୋନିକୀୟ 5 ପର୍ବର 16 ପଦ ବାକ୍ୟ ଦେଖିବା। ପ୍ରଥମ ଥେସଲୋନିକୀୟ 5 ପର୍ବର 16 ପଦ ବାକ୍ୟ। ଏଠି ଲେଖା ହେଇଛି, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର। ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର। 16 ପଦ, ଏଟା 17 ଦେଖେଇଲ, 18 ଦେଖେଇଲ, ଏବେ 16। ସର୍ବଦା ଆନନ୍ଦ କର। ସମସ୍ତେ କୁହନ୍ତୁ, ସର୍ବଦା ଆନନ୍ଦ କର। ସର୍ବଦା ଆନନ୍ଦ କର। 17 ପଦରେ କଣ ଲେଖା ହେଇଛି? ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
आपण मानकर अवस्था सब समान ना अलगा अलगा अछि सबुदिन समान ना सबुदिन अलगा କିନ୍ତୁ ଲେଖା ହେଇଛି ସବୁ ଅବସ୍ଥାରେ ଧନ୍ୟବାଦ ଦିଅ ସେଥିପାଇଁ ସବୁଦିନ ସକାଳେ ଉଠିଲେ ଧନ୍ୟବାଦ ପ୍ରଭୁ କହିକି ପ୍ରାର୍ଥନା କରିକି ଆରମ୍ଭ କରନ୍ତୁ ସବୁ ଅବସ୍ଥାରେ ଅଭାବ ଥାଉ ପୂର୍ଣ୍ଣ ଥାଉ ଦୁଃଖୀ ଥାଉ ହତାଶ ଥାଉ ନିରାଶ ଥାଉ ସବୁ ଅବସ୍ଥାରେ ଧନ୍ୟବାଦ ଦିଅ 18 ପଦ କାରଣ ଲେଖା ହେଲା ତୁମମାନଙ୍କ ବିଷୟରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ ତାହେଲେ ଈଶ୍ୱରଙ୍କର ଅଭିମତ ଯୀଶୁଙ୍କ ଠାରେ କଣ ଆମ ଆମ ସମସ୍ତଙ୍କ ପାଇଁ ପ୍ରଭୁ ଚାହାନ୍ତି କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ ତ ପ୍ରଭୁଙ୍କ ଇଚ୍ଛା ଆପଣମାନେ ଯୀଶୁଙ୍କ ଭିତରେ ଅଛନ୍ତି ମୁଁ ଅଛି ଆଉ ସବୁ ଅବସ୍ଥାରେ ଧନ୍ୟବାଦ ଦଉ ସର୍ବଦା ଆନନ୍ଦ କରୁ ନିରନ୍ତର ପ୍ରାର୍ଥନା କରୁ ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ପ୍ରାର୍ଥନା କରିବା ହଉଛି ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ନିଶ୍ୱାସ ନେଲା ପରେ ଆମେ ଯେତେବେଳେ ବଞ୍ଚୁଛୁ ପ୍ରଭୁ ଏ ପରିସ୍ଥିତି ସେ ସମସ୍ୟା ଏ କଷ୍ଟ ଅଛି କିନ୍ତୁ ତମର ଅନୁଗ୍ରହ ତମର ଶାନ୍ତି ତମର ହୃଦୟ ତମ ବାକ୍ୟ ମତେ କର୍ତ୍ତୃତ୍ୱ କରୁ ତମ ବାକ୍ୟ ତମ ଅନୁଗ୍ରହ ମତେ କର୍ତ୍ତୃତ୍ୱ କଲେ ଆମେ ବ୍ୟବସ୍ଥାର ଅଧୀନରେ ନାହିଁ ଆମେ ହତାଶର ନିରାଶର ପରିସ୍ଥିତିର ଅଧୀନରେ ନାହିଁ ଆମେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହ ଏବଂ ବିଶ୍ୱାସର ଅଧୀନରେ ଅଛୁ ଏଇଟା କେତେ ବଡ ଆଶ୍ଚର୍ଯ୍ୟ ଆଉ କେତେ ମୂଲ୍ୟବାନ ଜିନିଷ ସେଥିପାଇଁ ଆମେ ହତାଶ ନିରାଶ କାହିଁକି ହବୁ ଯଦି ପ୍ରଭୁ ଆମ ମାନଙ୍କର ସେଥିପାଇଁ ଆମର ଯେକୌଣସି ପରିସ୍ଥିତି ଥାଉ ସବୁ ଅବସ୍ଥାରେ ଧନ୍ୟବାଦ ଦିଏ ନିରନ୍ତର ପ୍ରାର୍ଥନା କର ତାପରେ ଲେଖା ହେଇଛି କଣ କାରଣ ତୁମମାନଙ୍କ ବିଷୟରେ ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ ସେଥିପାଇଁ ଏଇଟା ହଉଛି ପ୍ରଭୁଙ୍କର ଅଭିମତ ଏଇଟା ପ୍ରଭୁଙ୍କର ବିଲ୍ ପ୍ରଭୁଙ୍କର ଇଚ୍ଛା ଆମ ଯୀଶୁଙ୍କ ଦ୍ଵାରା ମୁଁ ସଦାବେଳେ ମୁଁ ଯେମିତି ସବୁ ଅବସ୍ଥାରେ ଧନ୍ୟବାଦ ଦଉ ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା ଯୀଶୁଙ୍କ ଠାରେ ସେଥିପାଇଁ ଆମେ ଯୀଶୁଙ୍କ ଠାରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା ସେଥିପାଇଁ ଯୀଶୁଙ୍କ ନାମରେ ଆମେ ଆଗକୁ ବଢିବା ପ୍ରଭୁଙ୍କ ଦ୍ଵାରା ଆମେ ଆଗକୁ ବଢିବା ପ୍ରଭୁ ଆପେ ଆମକୁ କର୍ତ୍ତୃତ୍ୱ କରନ୍ତୁ ପ୍ରଭୁ ଆପେ ଆମକୁ କଢେଇକି ନିଅନ୍ତୁ ଏଇଟା ହଉଛି ପ୍ରଭୁଙ୍କର ଅନୁଗ୍ରହ ପ୍ରଭୁଙ୍କର ଆଶା କିନ୍ତୁ ଶୈତାନ ଆମ ଜୀବନରେ ବାରମ୍ବାର ହତାଶ ଆଣିବ କିନ୍ତୁ ଯୀଶୁଙ୍କ ନାମରେ ଯୀଶୁଙ୍କର ରକ୍ତରେ ପ୍ରଭୁ ସମାପ୍ତ କରିଛନ୍ତି ତାପରେ ଆମେ ଆଗକୁ ବଢିବା ରୋମିଓ ପୁସ୍ତକ 8 ପର୍ବର 1 ପଦରେ ବି ଲେଖା ହେଇଛି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ରୋମିଓ ପୁସ୍ତକ ବାକ୍ୟ ଦେଖିବା ରୋମିଓ ପୁସ୍ତକ 8 ପର୍ବର 1 ପଦ ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ବର୍ତ୍ତମାନ ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ମାନେ ଯେଉଁମାନେ ଉଦ୍ଧାର ପାଇଛନ୍ତି ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି ଯେଉଁମାନେ ଯୀଶୁଙ୍କର ରକ୍ତରେ ପୁନର୍ଜନ୍ମ ପାଇଛନ୍ତି ଯେଉଁମାନେ ପବିତ୍ର ହେଇଛନ୍ତି ଯେଉଁମାନେ ଧାର୍ମିକ ହେଇଛନ୍ତି ଯେଉଁମାନେ ଯୀଶୁଙ୍କ ଭିତରେ ଅଛନ୍ତି ଯାହା ବି ହଉନା କାହିଁକି ପ୍ରଭୁ ଆପଣ ମାନଙ୍କୁ ଦଣ୍ଡାଜ୍ଞା ଦଉନାହାନ୍ତି ଦଣ୍ଡାଜ୍ଞା ଦେବା ପାଇଁ ପାପକୁ ଦଣ୍ଡାଜ୍ଞା ଦେବା ପାଇଁ ପାପକୁ ବିଚାର କରିବା ପାଇଁ ଆପଣଙ୍କୁ ବିଚାରକୁ ପ୍ରଭୁ କରୁନାହାନ୍ତି କୌଣସି ଦଣ୍ଡାଜ୍ଞା ନାହିଁ ଲେଖାଏ ସେଥିପାଇଁ ପ୍ରଭୁ ଆମକୁ ମୁକ୍ତ କରିଛନ୍ତି ଆମକୁ ସ୍ୱାଧୀନତା ଦେଇଛନ୍ତି ଆମମାନଙ୍କୁ ପ୍ରଭୁ ପାପ ଆଉ ମୃତ୍ୟୁରୁ ମୁକ୍ତ କରିଛନ୍ତି 2 ପଦରେ କଣ ଲେଖା ହେଇଛି ରୋମିଓ ପୁସ୍ତକ 8 ପର୍ବର 2 ପଦ କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରେ ମୁକ୍ତ କରିଅଛି ତ ଏ ପାପର ବ୍ୟବସ୍ଥା ମୃତ୍ୟୁର ବ୍ୟବସ୍ଥାରୁ ପ୍ରଭୁ ଆମକୁ ମୁକ୍ତ କରିଛନ୍ତି ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି ସେଥିପାଇଁ ବ୍ୟବସ୍ଥା ହଉଛି ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଦ୍ଵାରା ଆମେ ବଞ୍ଚିଥିବା ଲୋକ ସେ ବ୍ୟବସ୍ଥା ଆସିବାରୁ ଆମେ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ ହେଇଛୁ ସେଥିପାଇଁ ପ୍ରଭୁଙ୍କର ଅନୁଗ୍ରହ ପ୍ରଭୁଙ୍କର ଆଶୀର୍ବାଦ ଆମ ଜୀବନରେ ଆସିଥିବାରୁ ପ୍ରଭୁ ଆମକୁ ଦଣ୍ଡାଜ୍ଞା ଦଉନାହାନ୍ତି ସେଥିପାଇଁ ଆମ ଭାଇ ଓ ଭଉଣୀ ମାନେ ପ୍ରଭୁ ଆମମାନଙ୍କର ସମ୍ପୂର୍ଣ୍ଣ ସମସ୍ତ ପାପ କ୍ଷମା କରିଛନ୍ତି ଆମମାନଙ୍କର ପାପ ବଳକା ରଖିନାହାନ୍ତି ସିଦ୍ଧ ଭାବରେ ଧୋଇ ଦେଇଛନ୍ତି ସେଥିପାଇଁ ପ୍ରଭୁ ନିଜେ କାର୍ଯ୍ୟ କରିଛନ୍ତି ସେଥିପାଇଁ ପ୍ରଭୁ ଆମକୁ ନିଜର ସନ୍ତାନ କରିଥିବାରୁ ଆମେ ପ୍ରଭୁଙ୍କୁ ବାପା ଡାକୁଛୁ ପିତା ଡାକୁଛୁ ଯୀଶୁଙ୍କର ରକ୍ତକୁ ବିଶ୍ୱାସ କରି ପ୍ରଭୁଙ୍କ ଅନୁଗ୍ରହକୁ ବିଶ୍ୱାସ କରି ଆମେ ପରିତ୍ରାଣ ପାଇଛୁ ସେଥିପାଇଁ ପ୍ରଭୁ ଆମକୁ ଦଣ୍ଡାଜ୍ଞା ଦଉନାହାନ୍ତି କିନ୍ତୁ ଶୈତାନ ଆମର ବିବେକ ଦ୍ଵାରା
ଆମକୁ ଆଟାକ୍ କରୁଛି ଆମ ଚିନ୍ତା ଦ୍ଵାରା, ଆମ କର୍ମ ଦ୍ଵାରା, ଆମର ନିଜର ହୃଦୟ ଦ୍ଵାରା ଆମର ହୃଦୟକୁ ବେଳେ ବେଳେ ଓଜନ କରୁଛି। ଆରେ ତୁ ପାପ କରିଛୁ, ଏ ପାପ ଯୋଉଟା ତୁ କରିଛୁ ଏଟା କହିବି ପାରିବ ନାହିଁ। ତୁ ଏଇଟା ପାପ କ୍ଷମା ମାଗିବା ଦରକାର, ପାପ ସ୍ୱୀକାର କରିବା ଦରକାର। ସକାଳକୁ ତୁ ଯା, ପ୍ରାର୍ଥନା କରେ। ରହିଯାଇଛି ତୋର ପାପ, ତୁ ଜୋର ଜୋର ସେ କାନ୍ଦିବା ଦରକାର। ହୁଁ। କିନ୍ତୁ ସେ ଲୋକମାନେ ବିଶ୍ୱାସ କରୁନାହାନ୍ତି ଯୀଶୁଙ୍କର ରକ୍ତକୁ, ଯେ ଯୀଶୁଙ୍କର ରକ୍ତ ଯଥେଷ୍ଟ, ଯୀଶୁ ସବୁ କରିଛନ୍ତି। ଶୈତାନ କହିବ ତୋର ବିବେକ କଣ କହୁଛି? ଆଁ ତୋର ହୃଦୟରେ ଦୋଷୀ ଲାଗୁନି ତତେ? ତୁ କେମିତି କହିବୁ ପ୍ରଭୁଙ୍କ ସାମ୍ନାରେ ଦୋଷୀ ଅନୁଭବ କରିକି ଯେ ତୁ ଧାର୍ମିକ? ଉଁ ସେଥିପାଇଁ ଶୈତାନ ଆମର ହୃଦୟ ଭିତରେ ଚିନ୍ତା ଆଉ ଆମର ଫିଲିଂକୁ ଭର୍ତ୍ତି କରୁଛି, ସେଟା ବାକ୍ୟ ନାହିଁ। ବାଇବଲରେ କ୍ଲିୟରଲି ଲେଖା ହେଇଛି 8:1 ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ବର୍ତ୍ତମାନ ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ଯେଉଁମାନେ ଯୀଶୁଙ୍କର ରକ୍ତକୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କର ରକ୍ତ ସେମାନଙ୍କର ସମସ୍ତ ପାପ, ପୂର୍ବ, ବର୍ତ୍ତମାନ, ଭବିଷ୍ୟତ, ସବୁ ପାପରୁ ଆମକୁ ପ୍ରଭୁ ଯୀଶୁ ଧୋଇ ଦେଇଛନ୍ତି। ସେଥିପାଇଁ ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ସେଥିପାଇଁ ବିବେକର ସ୍ୱର ଶୁଣନ୍ତୁ ନାହିଁ, ବିଶ୍ୱାସରେ କୁହନ୍ତୁ ଆମେନ। ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ବର୍ତ୍ତମାନ ସେମାନଙ୍କର କୌଣସି ଦଣ୍ଡାଜ୍ଞା ନାହିଁ। ସେଥିପାଇଁ ଏ ବିବେକ, ତୁ ଏମିତି କହୁଛୁ କିନ୍ତୁ ବାକ୍ୟରେ ଏମିତି ଲେଖା ହେଇଛି। ବୁଝିପାରିଲେ କି? ତୁ ଏମିତି କହୁଛୁ କିନ୍ତୁ ବାକ୍ୟରେ ଏମିତି ଲେଖା ହେଇଛି। ଶୈତାନ କହିବ ତୁ ବେବିଚାରୀ, ତୁ ଚୋର, ତୁ ଲୋଭୀ। କିନ୍ତୁ ଆପଣ ଶୈତାନକୁ କୁହନ୍ତୁ ଏଇଟା ପ୍ରଭୁ ସବୁ ଧୋଇଦେଲେ। ବୁଝିପାରିଲେ କି? ହୁଁ? ଆମର ଚର୍ଚ୍ଚ ଶିକ୍ଷା ଦଉନାହିଁ ଯାଇକି ପାପ କର, ହତ୍ୟା କର, ବ୍ୟଭିଚାର କର, ପାପ ନାହିଁ। ଏବେ ବି ଦୁନିଆରେ ନିୟମ ଅଛି, ହତ୍ୟା କଲେ ଜେଲ ଯିବେ। ବୁଝିପାରୁଛନ୍ତି? କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ଆତ୍ମାଙ୍କୁ ଦେଇଛନ୍ତି ଆମେ ବିଶ୍ୱାସରେ ବଞ୍ଚିବା ପାଇଁ। ହୁଁ? ପାଗଳ ଲୋକମାନେ ଏକା କହୁଛନ୍ତି ପ୍ରଭୁ ଆମକୁ ଧାର୍ମିକ କଲେ, ଆମର ପାପ ସବୁ ଧୋଇଦେଲେ, ଆମେ ପାପ କଲେ ମଧ୍ୟ ପାପି ନାହିଁ, ମୁଁ ଯାହା ବି କରିପାରିବି। ସେମାନେ ପାଗଳ ଲୋକମାନେ। এই ସୁସମାଚାର କେତେ ମୂଲ୍ୟବାନ, ପ୍ରଭୁଙ୍କର ଅନୁଗ୍ରହ ଅଛି। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ତ ଆଜି ଆମେ ବାକ୍ୟ ପଢିଲୁ ରୋମିଓ 6:14। ଏଠି ଲେଖା ହେଇଛି ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କଣ କରିବ ନାହିଁ ଲେଖା ହେଇଛି? ତମେ ବ୍ୟବସ୍ଥାର ଅଧୀନରେ ନାହିଁ, ଅନୁଗ୍ରହର ଅଧୀନରେ ଅଛ। ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଚିନ୍ତା କର୍ତ୍ତୃତ୍ୱ କରିବ ନାହିଁ। ହଁ କି ନାହିଁ? ସେଥିପାଇଁ ଆମକୁ କଣ କର୍ତ୍ତୃତ୍ୱ କରିବ? ବିଶ୍ୱାସ କରିବ। ତୁମ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ, ଯୀଶୁଙ୍କ ଠାରେ କୌଣସି ଦଣ୍ଡାଜ୍ଞା ନାହିଁ। ଯାହା ବି ଘଟୁନା କାହିଁକି ଯୀଶୁଙ୍କ ଠାରେ କୌଣସି ଦଣ୍ଡାଜ୍ଞା ନାହିଁ। ସେ ଜାଗାରେ ପାପ ନାହିଁ, ପାପ ରହିପାରିବ ନାହିଁ। ଆମେ ଧାର୍ମିକ, ଯୀଶୁଙ୍କର ରକ୍ତରେ ଯୀଶୁ ସମସ୍ତ ବିଷୟ ସରାଇ ଦେଇଛନ୍ତି। ସେଥିପାଇଁ ଆମର ସମସ୍ତ ଭାଇ ଭଉଣୀ ମାନେ ଆପଣ ମାନଙ୍କର ହୃଦୟରେ ମଧ୍ୟ ଆଶାକୁ ରଖନ୍ତୁ, ବାକ୍ୟକୁ ଆପଣ ମାନେ ରଖନ୍ତୁ। ଚିନ୍ତା ପରିସ୍ଥିତିରେ ନିଜକୁ ଦିଅନ୍ତୁ ନାହିଁ। ବୁଝିପାରିଲେ କି? ଜାପାନରେ ଆଁ, ଜାପାନରେ ଗୋଟେ ସହରରେ ବେଶୀ ଝଡ ତୋଫାନ ହଉଥିଲା। ହେଁ ସେ ଜାପାନରେ ବେଶୀ ଝଡ ତୋଫାନ ହଉଥିଲା। ତ ଏପଲ ବଗିଚା ଥିଲା ସେଠି। ସମସ୍ତଙ୍କର, ସେ ଝଡ ତୋଫାନ ଆସିବ କହିଲେ ସେ ଏପଲ ବଗିଚାର ଏପଲର ଡାଳ ଭାଙ୍ଗିଯିବ, ଫଳ ଝଡିଯିବ। ତ ସେଇଠିର ଚାଷୀ ମାନେ ସମସ୍ତେ ହତାଶ ନିରାଶ। ଯେତେ ଭଲରେ ବାଡ କଲେ, ଗଛ ବଢିଲେ, ଫଳ ଫୁଲ ହେଲେ, ଫଳ ହେଲେ, ସମସ୍ତେ ହତାଶ ହଉଥିଲା। ଆରେ ଟିକେ ସମୟ ପରେ ଆଉ ଥରେ ଝଡ ଆସିବ, ଏଇ ଝଡ ସବୁ ଫୁଲକୁ ଝଡେଇ ଦବ, ଡାଳକୁ ଭାଙ୍ଗି ଦବ, ଗଛ ଉପୁଡେଇ ଯିବ। ସେ ଭିତରୁ ଗୋଟେ ଚାଷୀ ଥିଲେ। ସେ ଚାଷୀ, ସେମାନଙ୍କ ଭିତରେ ଗୋଟେ ଚାଷୀ ଥିଲେ। ଯେତେବେଳେ ଟାଇଫୁନ ଆସିବ ସେତେବେଳକୁ, ସେ ତାଙ୍କ ନାଁ ହଉଛି କଣ, ଆପଣ ଇଣ୍ଟରନେଟରେ ଖୋଜିଲେ ପାଇବେ। ଏ ଷ୍ଟୋରି ଇଣ୍ଟରନେଟରେ ବି ଅଛି। ତ 90% ଲୋକଙ୍କର ଗଛ ସବୁ ବଗିଚାରେ ଭାଙ୍ଗିଯିବ। ଚେପଲ ବଗିଚାର ଗଛ। କିନ୍ତୁ ସେମାନଙ୍କ ଭିତରୁ ଜଣେ ସେ ଏପଲ ବଗିଚାର ଗଛ ପାଖକୁ ଗଲା, ଆଉ ସେ ଏପଲ ବଗିଚାର ଗଛକୁ ସେ ପୁରା କୁଣ୍ଢେଇକି ଧରିଲା। ହେ ଏପଲ ଗଛ, ଝଡେ ତୋଫାନ ପାଇଁ ତତେ କେତେ କଷ୍ଟ ହଉଥିବ। ଅନ୍ୟ ଗଛ ଯାକ ସବୁ ଭାଙ୍ଗିଗଲେ, ପଡିଗଲେ, କିନ୍ତୁ
ସବୁ ଲୋକ କାନ୍ଦୁଛନ୍ତି ଆଉ ହତାଶ ହଉଛନ୍ତି, କିନ୍ତୁ ଏ ଏପଲ ଗଛ, ମୁଁ ହଉଛି ଏ ବଗିଚାର ମାଲିକ। ମୁଁ ତତେ ଆବୁରୁଛି, ମୁଁ ତତେ ଭଲ ପାଉଛି। ତୁ ବେଶୀ କଷ୍ଟ ପାଉଛୁ କିନ୍ତୁ ବ୍ୟସ୍ତ ହେ ନା, ମୁଁ ତତେ ଛାଡିକି ଯାଇନାହିଁ। ଆଁ ମୁଁ ଖତ ଦେବି, ମୁଁ ସାର ଦେବି, ଚାରିଆଡେ ଖୋଳିବି। ମୁଁ ମାଟି ପକେଇବି, ତୋର ଚେର ଦୁର୍ବଳ ହବ ନାହିଁ, ଆହୁରି ଅଧିକ ଷ୍ଟ୍ରଙ୍ଗ ହବ। ତୁ ଏକଲା ନାହିଁ, ମୁଁ ପାଣି ଦେବି। ଯଦି ବି ଏ ପ୍ରକାର ପରିସ୍ଥିତି ଆସିଛି, କିଛି ଅସୁବିଧା ନାହିଁ। ମୁଁ ତତେ ଭଲ ପାଉଛି ଏପଲ ଗଛ। ଆଁ ତୁ ଏକଲା ନାହିଁ, ସେଥିପାଇଁ ଝଡ ତୋଫାନ ଆଇଲେ ତୁ ଡରେ ନା। ପବନ ଆସିଲେ, ଟାଇଫୁନ ଆସିଲେ ତୁ ହତାଶ ହେ ନା। ଏମିତି ସେ ଚାଷୀ ତାର ଏପଲ ଗଛକୁ ଯାଇକି ଜାବୁଡିକି ଧରୁଛି ସେ। ବୁଝିପାରିଲେ କି? ଆଉ ତାର ଏପଲ ଗଛ ସାଙ୍ଗରେ ସେ କଥା ହଉଛି, ଆଉ ସେ ଏପଲ ଗଛ ଶୁଣୁଛି। ଏଁ ଆଉ ଏମିତି ସେ ଏପଲ ଗଛ ପ୍ରକୃତରେ ସମସ୍ତ କଥାକୁ ମଧ୍ୟ ତା ଏପଲ ଗଛ ପ୍ରକୃତରେ ଜିତୁଛି। ସେଥିପାଇଁ ଆମର ଜୀବନରେ ମଧ୍ୟ ଭାଇ ଓ ଭଉଣୀ ମାନେ, ଏ ଏପଲ ଗଛକୁ ଆବରିଲା ପରି ପ୍ରଭୁ ଆମକୁ ଆବରୁଛନ୍ତି। ପ୍ରଭୁ ତାଙ୍କର ବାକ୍ୟକୁ ଆମକୁ ଦଉଛନ୍ତି। ବୁଝିପାରିଲେ କି? ସେଥିପାଇଁ ପ୍ରଭୁ ଆମକୁ ଆବୁରିଛନ୍ତି, ପ୍ରଭୁ ଆମ ମାନଙ୍କୁ ଧରିଛନ୍ତି। ସେଥିପାଇଁ ଏପଲ ଗଛ ଯେତେବେଳେ ଝଡ ତୋଫାନ ଆସିଲା ହେଲେ ବି ସେ କେବେ ନିଜକୁ ଏକଲା ମନେ କଲା ନାହିଁ। କିନ୍ତୁ ସେ ସଦାବେଳେ କହିଲା ମୋର ମାଲିକ ମୋ ସାଙ୍ଗରେ ଅଛନ୍ତି। ହୁଁ ତ ମୋର ମାଲିକ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଯଦି ବି ଏ ପ୍ରକାର ପରିସ୍ଥିତି ଆସିଲା, କିନ୍ତୁ ତାର ହୃଦୟ ଭିତରେ ଏପଲ ଗଛ, ଝଡ ତୋଫାନ ଆସିଲା କିନ୍ତୁ ସବୁ ଗଛର ଫଳ ଝଡିଗଲା, ଆର ଗଛର ଫଳ ଝଡିଲା ନାହିଁ। ଲୋକମାନେ କହିଲେ ଏ ଫଳ ଫଳ ହଉଛି ମିରାକଲ ଫଳ କହିଲେ। ବଜାରରେ ଏତେ ବିକ୍ରି ହେଲା ଦାମରେ ଫଳ, କାହିଁକି? ଏ ଝଡ ତୋଫାନ ସବୁକୁ ସହିଲା, କିନ୍ତୁ ଏ ଫଳ ପଡିଲା ନାହିଁ, ଏ ଗଛ ଭାଙ୍ଗିଲା ନାହିଁ, ଏ ଗଛ ହାର ମାନିଲା ନାହିଁ। ତା ପଛର କାରଣ କଣ? ସେ ଏପଲ ଗଛର ମାଲିକ ତାକୁ କୁଣ୍ଢେଇକି ଧରୁଥିଲା। ମୁଁ ତତେ ଭଲ ପାଉଛି, ମୁଁ ତୋ ସାଙ୍ଗରେ ଅଛି, ତୁ ବ୍ୟସ୍ତ ହେ ନା। ସେମିତି ପରିତ୍ରାଣ ପାଇଥିବା ଭାଇ ଆଉ ଭଉଣୀ ମାନେ, ସେମିତି ଝଡ ତୋଫାନ ଯେତେ ଆସୁନା କାହିଁକି, ଜଗତର ଲୋକ ଯେତେ ପଡିଯାଆନ୍ତୁ ନା କାହିଁକି, ଆମମାନଙ୍କର ଈଶ୍ୱର ଆମେ ସକାଳେ ଉଠିଲେ ଆମକୁ କହୁଛନ୍ତି ମୁଁ ତତେ ଭଲ ପାଉଛି। ସେ ଏପଲ ମାଲିକର ନାଁ ଅଛି କିମାରୁ ଆକି ନରି। ସେଇଠୁ ସେଇଠୁ ଏପଲ ଗଛ ତାର ମାଲିକର କଥା ଶୁଣିଲା, ମାଲିକର ପ୍ରେମ ପାଇଲା। ଆଉ ସେ ଟାଇଫୋନକୁ, ଝଡକୁ, ଘୂର୍ଣ୍ଣି ବାୟୁକୁ ସହ୍ୟ କଲା। ତାର ଡାଳ ଭାଙ୍ଗିଲା ନାହିଁ, ଏପଲ ତାର ଗଛ ମୂଳରୁ ଉପୁଡିଲା ନାହିଁ, ଆଉ ତାର ଫଳ ପଡିଲା ନାହିଁ। ସେ ଫଳ ବେଶୀ ଫ୍ରେଶ ହେଲା, ଫ୍ରେଶ ଫଳ ଥିଲା। ସେଥିପାଇଁ ଡିପାର୍ଟମେଣ୍ଟ ଷ୍ଟୋରରେ ବେଶୀ ଦାମରେ ବିକ୍ରି, ମିରାକଲ ଏପଲ ବୋଲି ବିକ୍ରି ହେଲା। ତ ଆମର ଭାଇ ଭଉଣୀ ମାନେ ମଧ୍ୟ ସମସ୍ତେ ମିରାକଲ ର ଲୋକମାନେ, ଆପଣ ମାନେ ବୁଝିପାରିଲେ କି? ଆଜି ପର୍ଯ୍ୟନ୍ତ ଆପଣ ମାନଙ୍କୁ ପରମେଶ୍ୱର ସମସ୍ତ ବିଷୟ ଦ୍ଵାରା ଧରୁଛନ୍ତି। ତ ଆପଣଙ୍କୁ ଯିଏ ଖାଇବ ସେ ବେଶୀ ସ୍ୱାଦ ପାଇବ ନା? ଆପଣଙ୍କୁ ଖାଇଲେ ଅନ୍ଧକାର ହେଇଯିବ ଲୋକ? ଆପଣଙ୍କୁ ଖାଇଲେ ଲୋକ ଅନ୍ଧକାର ହେବେ, ହତାଶ ହେବେ, ନିରାଶ ହେବେ? ନା ଆପଣଙ୍କୁ ଖାଇଲେ, ଆପଣଙ୍କୁ ଭେଟ ହେଲେ, ବା ଏମିତି ଲୋକକୁ ମୁଁ କେବେ ଭେଟ ହେଇନାହିଁ। ଆଁ ଆଙ୍କର ବାକ୍ୟରେ, ଆଙ୍କର ସାକ୍ଷ୍ୟରେ, ଆଙ୍କର ହୃଦୟରେ ଯାହା ଅଛି, ତୋ ଦ୍ଵାରା ମୋର ଚିନ୍ତା ବଦଳିଗଲା, ମୋର ହୃଦୟ ବଦଳିଗଲା, ମୁଁ ପରିତ୍ରାଣ ପାଇଲି, ରାସ୍ତା ପାଇଲି, ସମସ୍ୟା ପାଇଲି। ଆପଣଙ୍କୁ ଲୋକମାନେ ଭେଟ ହେଲେ କେମିତି ପାଇବେ? ସ୍କ୍ରିନରେ ବାକ୍ୟ ଟିକେ ଦେଖାନ୍ତୁ। ଆଉ ସମସ୍ତେ ଭଲରେ ପ୍ରାକ୍ଟିସ ବି କରନ୍ତୁ, ପ୍ରିପାରେସନ ମଧ୍ୟ ହୃଦୟ ଢାଳିକି ସବୁ କରିବା। ଧନ୍ୟବାଦ ସମସ୍ତଙ୍କୁ। ପୁସ୍ତକ 8 ପର୍ବର 6 ପଦ। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତି ଜନକ। For to be carnally minded is death, but to be spiritual minded is life and peace ଲେଖା ହେଇଛି। ଆତ୍ମିକ ମନ ହଉଛି ଜୀବନ ଶାନ୍ତିଦାୟକ। ତ ଆପଣ ବାଛନ୍ତୁ, ଶାରୀରିକ ମନ ବାଛିବେ ନା ଆତ୍ମିକ ମନ ବାଛିବେ? ପ୍ରଭୁ ଆମକୁ ଫ୍ରି ୱିଲ୍ ଦେଇଛନ୍ତି। ଆତ୍ମିକ ମନ ବାଛିଲେ ଜୀବନ ଆଉ ଶାନ୍ତି, ଆଉ ବାକ୍ୟକୁ ବିଶ୍ୱାସ କରିବୁ, ତାର ଆଶୀର୍ବାଦ ପାଇବୁ। ଶାରୀରିକ ମନ ବାଛିଲେ କଣ ଲେଖା ହେଇଛି? କାରଣ ଶାରୀରିକ ଭାବ ମୃତ୍ୟୁଜନକ ଲେଖା ହେଇଛି। ସେଥିପାଇଁ ଆମେ ହଇରାଣ ହବୁ, ଆମେ ଅଭିଶପ୍ତ ହବୁ। ହଁ କି ନାଇଁ? ଦୁଇଟା ଭିତରୁ କୋଉଟା ବାଛିବ? ଅଭିଯୋଗ କରିବା ନା ଗୀତ ଗାଇବା? 7 ପଦରେ କଣ ଲେଖା ହେଇଛି?
ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତା ଈଶ୍ୱରଙ୍କର ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହବା ଅସମ୍ଭବ ଲେଖା ହେଇଛି। ତେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା ଲେଖା ହେଇଛି। ସେଥିପାଇଁ ଶାରୀରିକ ମନ ହଉଛି ମୃତ୍ୟୁଜନକ, ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା। ସେଥିପାଇଁ ଜଣେ ଶତ୍ରୁ କେମିତି ପ୍ରଭୁଙ୍କୁ ବିଶ୍ୱାସ କରିବ? ଆମେ ଚିନ୍ତା ରଖିଲେ ଆମେ ଶତ୍ରୁ ହବା। ଚିନ୍ତା ରଖିଲେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିପାରିବା ନାହିଁ। ଚିନ୍ତା ରଖିଲେ ପ୍ରଭୁ ମୋ ପାପୀ, ଯୀଶୁ ପାପ ଧୋଇଦେଲେଣି ତାହାଙ୍କ ବହୁମୂଲ୍ୟ ରକ୍ତରେ, କିନ୍ତୁ ଆମେ ପାପୀ କହିଲେ ସେ ପ୍ରଭୁଙ୍କର ଶତ୍ରୁ ହବ। ସେଥିପାଇଁ ଆମମାନେ ଏ ଚିନ୍ତା ପରିସ୍ଥିତି ଆମେ କହିବା ନାହିଁ। ବୁଝିପାରିଲେ କି? ଶୈତାନ ଆମକୁ ଦାମ୍ଭିକତା ଦଉଛି, କିନ୍ତୁ ପ୍ରଭୁ ଆମକୁ ଦାମ୍ଭିକତା ଦଉନାହାନ୍ତି। ପ୍ରଭୁ ଆମକୁ ତାଙ୍କର ବିରୋଧ କରୁନାହାନ୍ତି। ସେଥିପାଇଁ ବାକ୍ୟ ଯେତେବେଳେ ଦେଖିଲେ ପ୍ରଭୁ ଆମକୁ ଅନୁଗ୍ରହ ଦେଇଛନ୍ତି। ଆମେ ଯେତେବେଳେ ବଞ୍ଚୁଛୁ ସଦାବେଳେ ଆମ ପାଖରେ ପରିସ୍ଥିତି ଆଇବ। ଆମେ କଟକରେ କାଣ୍ଟାଟା ରେଡି କରୁଛୁ, ଭୁବନେଶ୍ୱରରେ ବି କରୁଛୁ, ସାରା ଓଡିଶାରେ କରୁଛୁ। ଅଭାବ ଅଛି, ପ୍ରିପାରେସନ ଅଛି, ଆକ୍ଟିଂ ବି ଅଛି, ରେଡି କରିବାର ଅଛି, ପ୍ରେସରାଇଜ ବି ହଉଛୁ। ଭାଇ ଭଉଣୀ ମାନେ, ଆମ ଭିତରେ ଅନେକ ଚିନ୍ତା ବି ବାହାରୁଛି, ଶତ୍ରୁର ଚିନ୍ତା, ପରିସ୍ଥିତି, କଷ୍ଟ, ହଇରାଣ ହବାଟା ବାହାରୁଛି। କିନ୍ତୁ ଏଇଟା ଶୈତାନର, ଏଇଟା ସତ ନା, ଏଇଟା ହଉଛି ଭ୍ରମ। ସେଇଟା ଆପଣଙ୍କୁ କର୍ତ୍ତୃତ୍ୱ ନ କରୁ। ଆମେ ଯଦି ପରିସ୍ଥିତି, ଶୈତାନ, ଚିନ୍ତା, ଏ ଶାରୀରିକ ଭାବ ବିଶ୍ୱାସ କଲେ ଆମେ ଶତ୍ରୁ ହେଇଯିବୁ, ଆମେ କରିପାରିବୁ ନାହିଁ। 12 ଜଣ ଗୁପ୍ତଚରକୁ ମୂଷା କିଣାନ ଦେଶକୁ ଅନୁସନ୍ଧାନ କରିବା ପାଇଁ ପଠେଇଲେ କାଦେଶ ବାର୍ନିଆରୁ। 12 ଜଣ ଗୁପ୍ତଚର ସେମାନେ କିଣାନ ଦେଶ ଅନୁସନ୍ଧାନ କରିବା ପାଇଁ ଆସିଲେ। ପ୍ରଭୁ ତାଙ୍କୁ କଣ ବୋଲି କହିଲେ? ଏ ଦେଶ ହଉଛି ଦୁଗ୍ଧ ମଧୁ ପ୍ରବାହୀ ଦେଶ। ତାହେଲେ ପ୍ରଭୁ ଯୋଉଟା କହିଲେ ସେଟା ଫାଇନାଲ। ତାହେଲେ ଦେଶ ହଉଛି ସେମିତିକାର ଦେଶ। କିନ୍ତୁ ସେମାନେ ଗଲେ ଆଉ ଅନାକର ସନ୍ତାନ ମାନଙ୍କୁ ଦେଖିଲେ, ଜାଏଣ୍ଟ। ଆଉ ସେମାନେ କହିଲେ ଆମେ ହଉଛୁ ଗ୍ରାସ ଅପର, ଆମେ ପଡିଙ୍ଗ, ଆମେ କୋକଲମା, ଆମେ ପାରିବା ନାହିଁ ସେମାନଙ୍କୁ। ଏ ରିପ୍ରେଜେଣ୍ଟେଟିଭ ମାନେ 12 ଜଣ ଯୋଉମାନେ ଗଲେ, ସେମାନଙ୍କ ଭିତରୁ 10 ଜଣ ଇସ୍ରାଏଲି ଲୋକମାନଙ୍କ ଭିତରେ ଅବିଶ୍ୱାସ ପକେଇଲେ। ମୂଷା ଆମକୁ ମାରିବା ପାଇଁ ଆଣିଲେ ଏଇ ଜାଗାରେ। ଏ ଚର୍ଚ୍ଚ ଆମକୁ ମାରିବା ପାଇଁ ନଉଛି। ଚର୍ଚ୍ଚ କିଛି ବୁଝୁନାହିଁ ଆମ ପାଇଁ। ଆମ ପାଖରେ କିଛି ନାହିଁ, ଆମେ ମରିଯିବୁ। ମୂଷା ଏଇ ଜାଗାରେ ଆମକୁ ମାରିବା ପାଇଁ ଆଣିଲେ। ସେମାନେ ପ୍ରଭୁଙ୍କୁ ଦେଖି ପାରିଲେ ନାହିଁ। କାହିଁକି? ଏ 10 ଜଣ ତାଙ୍କ ଭିତରେ ଅବିଶ୍ୱାସ ରୋପଣ କଲେ। ଆଉ ପଥର କାଢିଲେ ମୂଷାଙ୍କୁ ମାରିବା ପାଇଁ। ପ୍ରଭୁଙ୍କୁ ଅଭିଯୋଗ କଲେ, ମିଶରରୁ କାହିଁକି ଏ ଜାଗା କଣା ହେଲା ଆମକୁ? ସେ ଜାଗାରେ ମରିଥିଲେ ଭଲ ହେଇଥାନ୍ତା। ସେମାନେ ପ୍ରଭୁଙ୍କୁ ଅବିଶ୍ୱାସ କଲେ, ପ୍ରତିଜ୍ଞାକୁ ଅବିଶ୍ୱାସ କଲେ, ଲିଡର ମାନଙ୍କୁ ଅବିଶ୍ୱାସ କଲେ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଅବିଶ୍ୱାସ କଲେ, ଯୋଉ ଦ୍ଵାରା କି ସେମାନେ ଆଉ ତାଙ୍କ ବଂଶର ଲୋକ ସବୁ ପ୍ରାନ୍ତରରେ ମରିଲେ। କିନ୍ତୁ 12 ଜଣଙ୍କ ଭିତରୁ 2 ଜଣଙ୍କର ଭଲ ସାକ୍ଷ୍ୟ ଅଛି। ତାଙ୍କର ସାକ୍ଷ୍ୟ କେବଳ ତାଙ୍କର କଥା, ବାକ୍ୟ ବିଶ୍ୱାସରେ ପରିପୂର୍ଣ୍ଣ। ସେମାନେ କିଏ? ଜିହସିୟ ଆଉ କାଲେବ। ଆପଣଙ୍କର ସାକ୍ଷ୍ୟ ବି ହତାଶ, ନିରାଶ ହେଇପାରିବ ନାହିଁ। ମରିବୁ, ହାଲିଆ, କଷ୍ଟ, ନା ଆପଣ ମାନଙ୍କର ସାକ୍ଷ୍ୟ ନାହିଁ। ପ୍ରଭୁ ବାକ୍ୟରେ କହିଛନ୍ତି ଆମେ ପାରିବା, ଆକ୍ଟିଂ ବି ପାରିବା, ଅଫରିଂ ବି ପାରିବା, କାଣ୍ଟାଟେ ବି କରିପାରିବା। ଏ 2 ଜଣ କଣ ବୋଲି କହିଲେ ସମସ୍ତ ମଣ୍ଡଳୀକୁ? ଏ ସେମାନଙ୍କର ପ୍ରୋଟେକ୍ସନ ଗଲାଣି, ତାଙ୍କୁ ପ୍ରୋଟେକ୍ସନ କରିବା ଲୋକ କିଏ ନାହିଁ। ସେମାନେ ହଉଛନ୍ତି ଆମମାନଙ୍କର ଖାଦ୍ୟ। ଏମାନଙ୍କର କଥା କେତେ ରିଫ୍ରେଶ କଥା, ହେଁ? ହଁ କି ନାଇଁ? ଏ 10 ଜଣଙ୍କୁ ପ୍ରଭୁ ମାରିଦବା ପାଇଁ ଚାହିଁଲେ ତୁରନ୍ତ, କିନ୍ତୁ ମୂଷା ପ୍ରାର୍ଥନା କଲେ। ସତରେ ସେମାନେ ମିଶରକୁ ଫେରିଯିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ 40 ବର୍ଷରେ ମରୁ ପ୍ରାନ୍ତରେ ମରିଗଲେ। ଯୋଶୁଆ ଆଉ କାଲେବ ସେମାନେ କିଣା ଦେଶ ଅନୁସନ୍ଧାନ କଲେ। 40 ଦିନ ଦେଶ ନିରୀକ୍ଷଣ କଲ, ସେମିତି ତମେ ମରୁ ପ୍ରାନ୍ତରେ 40 ଦିନ, 40 ବର୍ଷ ଏକ୍ସପିରିଏନ୍ସ କରିବ। ମୂଷା ଆଉ ଝିଅସିଅ ଆଉ କାଲେବ କହିଲେ ତାଙ୍କର ସୁରକ୍ଷା ସେମାନଙ୍କଠୁ ଚାଲିଗଲାଣି, କିଏ ଆଉ ତାଙ୍କୁ ବଞ୍ଚେଇ ପାରିବ ନାହିଁ। ସେମାନେ ହଉଛନ୍ତି ଆମମାନଙ୍କର ଖାଦ୍ୟ। ପ୍ରଭୁ ଏ ଦେଶ ଆମକୁ ଦେଇଛନ୍ତି। ଆମେ ଯୁଦ୍ଧକୁ ଯଦି ଯିବା ନିଶ୍ଚୟ ଜିତିବା। କାଲେ ଶାରୀରିକ ଚିନ୍ତା, ପରିସ୍ଥିତି ଯୋଉଟା ଅସମ୍ଭବ ଲାଗୁଛି ସେଟା ଗ୍ରହଣ କଲା ନାହିଁ। ଆପଣ ମାନେ ମଧ୍ୟ ଶାରୀରିକ ଚିନ୍ତା, ପରିସ୍ଥିତିକୁ ଗ୍ରହଣ କରନ୍ତୁ ନାହିଁ। କାଲେ ପରି, ଝିଅସିଅ ପରି। ପରିସ୍ଥିତି ଆମକୁ ପରାସ୍ତ କରିବ ନାହିଁ। ପ୍ରଭୁଙ୍କ ବାକ୍ୟ, ଯୀଶୁଙ୍କ ବାକ୍ୟ ଦ୍ଵାରା ପରିସ୍ଥିତିକୁ ଧକ୍କା ମାରିକି ଆମେ ପରିସ୍ଥିତିକୁ, ସମସ୍ୟାକୁ କର୍ତ୍ତୃତ୍ୱ କରିବୁ। ଶୈତାନ ତୁ ମିଛ କହୁଛୁ, ଶୈତାନର ମିଛକୁ ବାକ୍ୟ ଦ୍ଵାରା ଆପଣ ସମସ୍ତେ କାଟି ଦିଅନ୍ତୁ। ଏଇଟା ବାକ୍ୟ ନାହିଁ, ଏଇଟା ଭୟ। ତୋର ଭୟ ଆମେ ଶୁଣିବୁ ନାହିଁ। ବୁଝିପାରିଲେ କି? ଆଉ ସମୟ ବି ହେଲା, ସେଥିପାଇଁ ଏତିକି କହିବି। ଆହୁରି ଆହୁରି କେତେବେଳେ ସମୟ ମିଳିଲେ ଆଉ
अलगा वाक्य भी देखिबा। आसंतु प्रार्थना करिबा। धन्यवाद आमମାନଙ୍କର परमेश्वर ତୁମେ ଆମମାନଙ୍କୁ ଆଜି ସକାଳେ ରୋମିଓ 6 ପର୍ବର 11 ପଦରୁ 14 ପଦ ବାକ୍ୟ ଦେଲ ପ୍ରଭୁ ସେଥିପାଇଁ ଧନ୍ୟବାଦ। ଆମମାନେ ହଉଛୁ ତୁମର ରକ୍ତ ଦ୍ୱାରା କିଣା ଯାଇଅଛୁ ପ୍ରଭୁ, ଆଉ ଆମେ ଧାର୍ମିକ ଏବଂ ପବିତ୍ର ହୋଇଅଛୁ, ତୁମର ସନ୍ତାନ ହୋଇଅଛୁ। ତୁମେ ଆମମାନଙ୍କୁ ପାପର ଅଧୀନରେ ରଖିନାହ, ଆମମାନଙ୍କୁ ତୁମେ ଧାର୍ମିକତାର ଦାସ ବନାଇ ଅଛ। ସେଥିପାଇଁ ବାଇବଲରେ ଯେମିତି ଲେଖା ହେଲା, ପାପ ତୁମର ମର୍ତ୍ତ୍ୟ ଶରୀରରେ ଆଉ କର୍ତ୍ତୃତ୍ୱ କରିବ ନାହିଁ, ରାଜତ୍ୱ କରିବ ନାହିଁ। ସେଥିପାଇଁ ପାପ ହଉ, ମୃତ୍ୟୁ ହଉ, ପରିସ୍ଥିତି ହଉ, ଚିନ୍ତା ହଉ, ତୋ ଦ୍ୱାରା ରାଜତ୍ୱ କରାଯାଇକି ବଞ୍ଚିବା ନିମନ୍ତେ ଆମକୁ ତୁମେ ପରିତାଣ ଦେଇ କରିନ। କିନ୍ତୁ ଯୀଶୁଙ୍କର ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ ଏବଂ ତୁମେ ଆମମାନଙ୍କୁ ଆତ୍ମିକ ଜୀବନ ବଞ୍ଚିବା ପାଇଁ ମଣ୍ଡଳୀ ଦ୍ୱାରା ବନାଉଅଛ। ସେଥିପାଇଁ ପ୍ରଭୁ ତୁମର ହୃଦୟ ସହିତ ଗୋଟେ ହୃଦୟ କରିକି ତୁମର ଦୟା ଏବଂ ତୁମର ନମ୍ରତା, ତୁମର ଧାର୍ମିକତା, ଈଶ୍ୱରଙ୍କର ସମସ୍ତ ବିଷୟକୁ ଗ୍ରହଣ କରିକି ବଞ୍ଚିବା ପାଇଁ ଦିଅ। ଆମ କାଣ୍ଟାଟା ମେମ୍ବର ମାନଙ୍କୁ ତୁମେ ହୃଦୟରେ ତୁମର ପ୍ରେମ, ତୁମ ବାକ୍ୟକୁ ତାଙ୍କର ହୃଦୟରେ ଦିଅ ପ୍ରଭୁ। ଏବଂ ତାଙ୍କର ହୃଦୟ ଠାରୁ ଖାଲି ପାଟିରେ ସେମାନେ ଗୀତ ଗାଇବେ ଆଉ ଆକ୍ଟିଂ କରିବେ ତାହା ନାହିଁ, କିନ୍ତୁ ଏଇଟା ତାଙ୍କ ଆତ୍ମା ପାଇଁ ଆଶୀର୍ବାଦର ମୁହୂର୍ତ୍ତ ହଉ। ବାକ୍ୟ ଶୁଣିବା, ପ୍ରଭୁଙ୍କର ହୃଦୟ ଗ୍ରହଣ କରିବା, ନିଜର ଚିନ୍ତା ନିଜର ରାସ୍ତାରୁ ପ୍ରଭୁଙ୍କ ନିକଟକୁ ଫେରି ଆସି ଦୟା ପାଇ କ୍ଷମା ପାଇ ମଣ୍ଡଳୀରେ ସେମାନେ ଯେପରି ବିଶ୍ୱାସୀ ଭାବରେ ଆଉ ଶିଖିକି ସେମାନେ ବଢିବେ ଏବଂ ଆମମାନଙ୍କର ମଣ୍ଡଳୀର ଭବିଷ୍ୟତରେ ସେମାନେ ହଉଛନ୍ତି ଲିଡର ମାନେ। ଏଇ ପ୍ରକାର ଭାବରେ ଆମର ପ୍ରତ୍ୟେକ କାଣ୍ଟାଟା ଟିମକୁ ତମେ ଆଶୀର୍ବାଦ କର। ତାଙ୍କର ହୃଦୟରେ ତୁମ ସମ୍ମୁଖରେ ଛିଡା ହେଇକି ଜିହସିଆ ଆଉ କାଲେବ ପରି ଚିନ୍ତା କରିପାରିବା ନିମନ୍ତେ ତାଙ୍କୁ ତୁମେ ବନାଅ। ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କ ସମସ୍ତ ଆବଶ୍ୟକୀୟ ବିଷୟ ତୁମେ ଯୋଗେଇ ଦିଅ ପ୍ରଭୁ। କାଣ୍ଟାଟା ଯେତେବେଳେ ଆମେ କରୁଛୁ, ଗୁଡାଏ ଟଙ୍କା ବି, ଅନେକ ଟଙ୍କାର ପ୍ରସ୍ତୁତି ବି ଅଛି। ଆଉ ପ୍ରଭୁ ଆମେ ଆମ ଆଖିରେ ଦେଖିଲେ ଏଇଟା ହଉଛି ଭାର, ଆମ ଆଖିରେ ଦେଖିଲେ ଏଇଟା ବହୁତ ବଡ ବୋଝ, କିନ୍ତୁ ବାକ୍ୟ ଯେତେବେଳେ ଦେଖିଲେ ତୁମେ କହୁଛ ମୋର ଜ୍ୱାଳି ତୁମ ଉପରେ ଘେନ, ଏହା ହଉଛି ଉଶ୍ୱାସ ଆଉ ସହଜ। ସେଥିପାଇଁ ପ୍ରଭୁ ତମ ବାକ୍ୟ ଯେମିତି କହୁଛି ଉଶ୍ୱାସ ସହଜ, ଆମମାନଙ୍କ ମଧ୍ୟ ସେଇ ପ୍ରକାର ଭାବରେ ଏହା ହଉଛି ଉଶ୍ୱାସ, ଏହା ହଉଛି ସହଜ। ଚିନ୍ତା କହିବା ପାଇଁ, ପରିସ୍ଥିତି କହିବା ପାଇଁ, ହତାଶ କହିବା ପାଇଁ, ନିରାଶ କହିବା ପାଇଁ ପ୍ରଭୁ ତୁମେ ଆମକୁ ଚର୍ଚ୍ଚରେ ରଖିନାହ, ତୁମେ ଆମମାନଙ୍କୁ ପାଷ୍ଟର ବନାଇ ନାହ, ତୁମେ ଆମମାନଙ୍କୁ ଏଲ୍ଡର କି ଡିକନ ବନାଇ ନାହ। ସେଥିପାଇଁ ପ୍ରଭୁ ତୁମ ସପକ୍ଷରେ ଛିଡା ହୋଇ ତୁମ ବାକ୍ୟକୁ କହିପାରିବା ନିମନ୍ତେ ଏବଂ ଏ ମଣ୍ଡଳୀକୁ ପରିସ୍ଥିତି, ସମସ୍ୟା, ଅସୁବିଧା, ଅଭାବ ଯାହା ବି ଥାଉ ନା କାହିଁକି ତା ବିରୁଦ୍ଧରେ ଯାଇକି ଆମମାନେ ବିଜୟର ଜୀବନ ଭାବରେ ବଞ୍ଚିବା ନିମନ୍ତେ ଆମ ସମସ୍ତ ମଣ୍ଡଳୀ ପ୍ରଭୁ ତୁମେ ଅନୁଗ୍ରହ ଦିଅ। ଆଜି ମଧ୍ୟ ତୁମେ ଅନୁଗ୍ରହ ଦେଲ ମର୍ଣ୍ଣିଂ ସର୍ଭିସ ପାଇଁ, ସେଥିପାଇଁ ଧନ୍ୟବାଦ। ଶୁଣିଥିବା ବାକ୍ୟ ଦ୍ୱାରା ଆମର ହୃଦୟରେ କ୍ରମାତ୍ ଭାବରେ ନୂଆ ହୃଦୟ ଯାକ ଜାଗ୍ରତ କର। ଆଜିର ଦିନରେ ମଧ୍ୟ ତୁମ ଅନୁଗ୍ରହ, ତୁମ ଦୟା ଦ୍ୱାରା ଯେପରି ଆମମାନେ ବଞ୍ଚି ପାରିବ ପ୍ରଭୁ, ସେଭଳି ଭାବରେ ତୁମେ ଦୟା କର। ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ। ସମସ୍ତଙ୍କୁ ନମସ୍କାର।